ଆଜି ଯୋଉ ଟେଷ୍ଟ ହେଲା, ସେ ଟେଷ୍ଟରେ ଆମେ ବେସିକାଲି କ'ଣ କୋଉ ଚାପ୍ଟର ସବୁ ଫୋକସ୍ କରିଥିଲେ, ଚାପ୍ଟର 1 ରୁ ଚାପ୍ଟର 11 ଇଣ୍ଡିଆନ ପଲିଟିକ୍ସ, ଚାପ୍ଟର 1 ଟୁ 11। ତ ସେଥିରେ ଆମେ କ'ଣ ଦେଖିଥିଲେ ନା, ଆମର କନଷ୍ଟିଚ୍ୟୁସନାଲ ଫ୍ରେମୱାର୍କ, କନଷ୍ଟିଚ୍ୟୁସନ କେମିତି ହେଇଥିଲା, ତାପରେ କନଷ୍ଟିଚ୍ୟୁସନରେ କ'ଣ କ'ଣ ସବୁ ଅଛି, ଆର୍ଟିକିଲ 1 ଟୁ ଆର୍ଟିକିଲ କେତେ 51A, ଆର୍ଟିକିଲ 1 ଟୁ ଆର୍ଟିକିଲ 51A ଯାଏଁ ଆମେ କଭର କରିଛେ। ତାପରେ ନେକ୍ସଟ ଆମେ ଯେତେବେଳେ ଷ୍ଟାର୍ଟ କରିବା, ନେକ୍ସଟ ୟୁନିଟ୍ ମୁଁ ତମକୁ ଦେଖାଉଛି, ସେ ସ୍କ୍ରିନରେ ଦେଖିବ, ଇଣ୍ଡିଆନ ପଲିଟି ଡାଇରେକ୍ଟ 24 ପେଜକୁ ପଳେଇବ। 24 ପେଜରେ ଦେଖ, ବେସିକ ଷ୍ଟ୍ରକ୍ଚର ଅଫ୍ ଦ କନଷ୍ଟିଚ୍ୟୁସନ ଯାଏଁ ଆମର 11 ଚାପ୍ଟର କମ୍ପ୍ଲିଟ ହେଇଛି। ଯଦିଓ ଆମେ କିଛି ପାର୍ଟ ବି, ଆମେ ଜଷ୍ଟ ଲାଷ୍ଟ 2-3ଟା ଚାପ୍ଟରକୁ ଆମେ ଜଲ୍ଦି ଜଲ୍ଦି କମ୍ପ୍ଲିଟ କରିଛେ। ଯଦି ତମର କିଛି କନଫ୍ୟୁଜନ୍ ହେଉଛି ତାହେଲେ ତମେ ପଚାରି ପାରିବ। ତ ଆମେ ନେକ୍ସଟ ଷ୍ଟାର୍ଟ କରିବା କାଲିଠୁ କ'ଣ ନା, ସିଷ୍ଟମ୍ ଅଫ୍ ଗଭର୍ଣ୍ଣମେଣ୍ଟ। ସିଷ୍ଟମ୍ ଅଫ୍ ଗଭର୍ଣ୍ଣମେଣ୍ଟ ଆମେ ଦେଖୁଛେ ପାର୍ଟ 1 ଟୁ ପାର୍ଟ 2 ପାର୍ଟ 3 ପାର୍ଟ 4, ଏମିତି ଯେଉଁ ଇଣ୍ଡିଆନ ପଲିଟିରେ ଅଛି, ସବୁ ପାର୍ଟକୁ ଗୋଟେ ୱିକ୍ରେ ତମକୁ ଏଟଲିଷ୍ଟ କମ୍ପ୍ଲିଟ କରିବାର ଅଛି। ତ ଏଥିରେ ଯେଉଁ ସ୍କେଡ୍ୟୁଲ୍ ଅଛି, ସେ ସ୍କେଡ୍ୟୁଲ୍କୁ ଜଷ୍ଟ ୱେଟ୍ କର, ମୁଁ ତମକୁ ବାହାର କରିକି ଦେଉଛି। ତ ଆମର ଯେଉଁ ସ୍କେଡ୍ୟୁଲ୍ ଥିଲା ସେ ସ୍କେଡ୍ୟୁଲ୍କୁ ବେସ୍ କରିକି ଆମେ ପଢ଼ିବା। ସେଥିପାଇଁ ଯେଉଁ ଆମର ଯେଉଁ ଟେଷ୍ଟ ସିରିଜ୍ର ସ୍କେଡ୍ୟୁଲ୍କୁ ମୁଁ ତମକୁ ସେୟାର କରୁଛି ଏବେ। ତ ଏଇ ପାର୍ଟକୁ ଆମେ କମ୍ପ୍ଲିଟ କରୁଛେ, ଏଇଟା 20th June, ଏଇଟା ଟିକେ ଭୁଲ ଅଛି। ତାପରେ ନେକ୍ସଟ ସନ୍ଡେ ଯେଉଁ ଟେଷ୍ଟ ହେବ, ଆମର ବେସିକାଲି 2ଟା ଜିନିଷକୁ ଆମେ କହିପାରିବା, ସିଷ୍ଟମ୍ ଅଫ୍ ଗଭର୍ଣ୍ଣମେଣ୍ଟ। ସିଷ୍ଟମ୍ ଅଫ୍ ଗଭର୍ଣ୍ଣମେଣ୍ଟ ମାନେ ଦେଖ, ଏଥିରେ ଅଛି ସିଷ୍ଟମ୍ ଅଫ୍ ଗଭର୍ଣ୍ଣମେଣ୍ଟ ପାର୍ଟ 2କୁ ଆମେ କମ୍ପ୍ଲିଟ କରିବା। ତ ପାର୍ଟ 2ରେ କେତେଟା ଚାପ୍ଟର ଅଛି, ପାର୍ଲିଆମେଣ୍ଟାରୀ ସିଷ୍ଟମ୍, ଏଇଟାକୁ ଆମେ କଭର ଅଲରେଡ଼ି କରିସାରିଛେ। ତ ବେସିକାଲି ମେନ୍ କୋଶ୍ଚିନ୍ ଆନ୍ସର୍ ରାଇଟିଂ କରିବ ତୁମେ କାଲିଠୁ। ତ ଆଜି ରାତି ସୁଦ୍ଧା ତମକୁ କୋଶ୍ଚିନ୍ ଆନ୍ସର୍ ସବମିଟ ମାନେ ତମକୁ ଦେଇ ଦିଆଯିବ, କେଉଁ ଦିନ କ'ଣ ଲେଖିବା ପାଇଁ ପଡ଼ିବ ଆଜି ରାତି ତମକୁ ମିଳିଯିବ 12-1 ବେଳକୁ। ଓକେ, ସୋ ତମେ ସକାଳୁ କ'ଣ କରିବ ନା, ଏଇ ଯେଉଁ ୟୁନିଟ୍ ଆମର ଯେଉଁ ପାର୍ଟ 1, ଗୋଟେ 2ଟା ଚାପ୍ଟରକୁ ଆମେ କମ୍ପ୍ଲିଟ କରିନଥିଲେ, ସେଥିରୁ ଆମର ମେନ୍ କୋଶ୍ଚିନ୍ ଆନ୍ସର୍ ତମେ ରାଇଟିଂ କରିନ, ଯେମିତି ଡିପିଏସ୍ପିରୁ ଫଣ୍ଡାମେଣ୍ଟାଲ ଡ୍ୟୁଟିର, ଆମେଣ୍ଡମେଣ୍ଟ ଅଫ୍ ଦ କନଷ୍ଟିଚ୍ୟୁସନ୍, ଦେନ୍ ବେସିକ୍ ଷ୍ଟ୍ରକ୍ଚର। ତ ଏଥିରୁ ଏଟଲିଷ୍ଟ 3ଟା କୋଶ୍ଚିନ୍ ତମର ଆସିବ। ତ ବେସିକାଲି କାଲି ତ ଯେଉଁମାନେ ତମେ ଯେଉଁମାନେ 2021 ପାଇଁ ଯେଉଁମାନେ ପଢ଼ୁଛ ବା ଯେଉଁମାନେ ପଲିଟିକୁ କଭର କରିବା ପାଇଁ ଚାହୁଁଛ, କାଲି କ'ଣ କରିବ ନା, ପାର୍ଟ 1ର ଯେତିକି କୋଶ୍ଚିନ୍ ଅଛି ତାକୁ କଭର କରିବା ପାଇଁ ଟ୍ରାଏ କରିବ। ତାପରେ ନେକ୍ସଟ ଆମର ଟ୍ୟୁଜଡେ ଠୁ ପାର୍ଲିଆମେଣ୍ଟାରୀ ସିଷ୍ଟମ, ଫେଡେରାଲ ସିଷ୍ଟମ, ସେଣ୍ଟର ଷ୍ଟେଟ ରିଲେସନ, ଏଥିରୁ କୋଶ୍ଚିନ୍ ଆଜି ହିଁ ଅପଲୋଡ଼ ହେଇଯିବ। ସୋ ତାକୁ ତମେ ଯେତେ ଜଲ୍ଦି କମ୍ପ୍ଲିଟ କରିପାରିବ। ବେସିକାଲି ମୋର ଇଣ୍ଟେନସନ୍ କ'ଣ ନା, ତମକୁ ଆଡ଼ଭାଇସ୍ କରିବାର, ଏଇ ଯେଉଁ ଟେଷ୍ଟ ସିରିଜରେ ଆମେ କ'ଣ କରିବା, ନେକ୍ସଟ ଆମର ଯେଉଁ ଅଛି ପାର୍ଟ, ଆମର ଯେଉଁ ସିଷ୍ଟମ୍ ଅଫ୍ ଗଭର୍ଣ୍ଣମେଣ୍ଟ ଆଉ ଏକ୍ଜିକ୍ୟୁଟିଭ, ଏକ୍ଜିକ୍ୟୁଟିଭ ମାନେ ଆମେ କହିପାରିବା ଯେଉଁ ଆମର ଯେଉଁ ଆମର ଯେଉଁ ପ୍ରେସିଡେଣ୍ଟ ରହିଲେ, ପ୍ରାଇମ୍ ମିନିଷ୍ଟର ରହିଲେ, ଏକ୍ଜିକ୍ୟୁଟିଭ ପ୍ଲସ୍ ପାର୍ଲିଆମେଣ୍ଟ। ତ ପାର୍ଲିଆମେଣ୍ଟ ଚାପ୍ଟର ଯାଏଁ ଆମକୁ କମ୍ପ୍ଲିଟ କରିବାର ଅଛି, ଚାପ୍ଟର 12ରୁ ଚାପ୍ଟର 25, ମାନେ କେତେ ଗୁଡ଼ାଏ ଚାପ୍ଟର ଦେଖ, 12ଟା ପାଖାପାଖି ଚାପ୍ଟର ରହିଲା। ସୋ ତାକୁ ତମେ କେମିତି କମ୍ପ୍ଲିଟ କରିପାରିବ ନା, ବେସିକାଲି ଏଥିରେ ଦେଖ, ମୁଁ ତମକୁ ଦେଖାଉଛି, ଆମର ବେସିକାଲି କେତେ 12-13 ଆମେ ଅଲରେଡ଼ି ପଢ଼ିସାରିଛେ, ବଟ୍ ତମକୁ ମେନ୍ ପାଇଁ ଆନ୍ସର୍ ରାଇଟିଂ ଦିଆଯାଇନି। ସେଥିପାଇଁ ପାର୍ଲିଆମେଣ୍ଟାରୀ ସିଷ୍ଟମରୁ ଗୋଟେ ମେନ୍ ଆନ୍ସର୍ ରାଇଟିଂ ଦିଆଯିବ, ଆଉ ଫେଡେରାଲ ସିଷ୍ଟମରୁ ଆନ୍ସର୍ ରାଇଟିଂ ଦିଆଯିବ। ଆଉ ସବୁଠୁ ବଡ଼ ଚାପ୍ଟର ୟୁନିଟ୍ରେ କ'ଣ, ସେଣ୍ଟର ଷ୍ଟେଟ୍ ରିଲେସନ୍। ତ ଆକ୍ଚୁଆଲି ଏଇ ପାର୍ଟରେ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ କ'ଣ, ଏଇ ଚାପ୍ଟର 14। ସୋ ଚାପ୍ଟର 14, ତାପରେ ଇଣ୍ଟର ଷ୍ଟେଟ୍ ରିଲେସନ୍ ଛୋଟ ଚାପ୍ଟର, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଏମର୍ଜେନ୍ସି ପ୍ରୋଭିଜନ୍, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ପ୍ରିଲିମ୍ ପାଇଁ ବି, ମେନ୍ ପାଇଁ ବି। ତ ଏଇ ୟୁନିଟ୍ ବେଶୀ ଟାଇମ୍ ନେବନି, ବଟ୍ ଏଇ ଯେଉଁ ପାର୍ଟଟାକୁ ତମକୁ ଗୋଟେ ଦିନରେ କମ୍ପ୍ଲିଟ କରିବା ପାଇଁ ପଡ଼ିବ। କେଉଁଟା, ସେଣ୍ଟର ଷ୍ଟେଟ୍ ରିଲେସନ୍। ତ କାଲି ଆମେ ପର୍ଟିକୁଲାରଲି ଡିସ୍କସ୍ କରିବା ସେଣ୍ଟର ଷ୍ଟେଟ୍ ରିଲେସନ୍ ଚାପ୍ଟରରୁ ଷ୍ଟାର୍ଟ କରିବା। ତ ଏଗୁଡ଼ା ସବୁ ଆମେ ଅଲରେଡ଼ି ଯେତେବେଳେ ଫିଚର୍ ଅଫ୍ ଦ କନଷ୍ଟିଚ୍ୟୁସନ୍ ପଢ଼ିଥିଲେ, ଏଇ ପାର୍ଟକୁ ଆମେ ପଢ଼ିଥିଲେ। ଓକେ, ମୁଁ ଜଷ୍ଟ ଖାଲି ତମକୁ କ'ଣ କରିବି ନା, ମେନ୍ ପାଇଁ ଆନ୍ସର୍ ରାଇଟିଂ ତମକୁ କୋଶ୍ଚିନ୍ ଦେବି, ତାକୁ ତମେ ଏଇ ଏଇ ପାର୍ଟକୁ କଭର କରିପାରିବ। ତ ସେଣ୍ଟର ଷ୍ଟେଟ୍ ରିଲେସନ୍ ଆମେ କାଲି ଷ୍ଟାର୍ଟ କରିବା, ସେଣ୍ଟର ଷ୍ଟେଟ୍ ରିଲେସନ୍ ଆଉ ଇଣ୍ଟର ଷ୍ଟେଟ୍ ରିଲେସନ୍, ତାପରେ ଏମର୍ଜେନ୍ସି ପ୍ରୋଭିଜନ୍। ତାପରେ ପାର୍ଟ 3ରେ ମୋର ଯେଉଁ ଯେଉଁ 12ରୁ 25 ଯେଉଁ କହୁଛି, ଏଥିରେ ଦେଖ, ଚାପ୍ଟର 17, ଚାପ୍ଟର 18, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ଆଉ COM, କାଉନସିଲ୍ ଅଫ୍ ମିନିଷ୍ଟର, ସେଣ୍ଟ୍ରାଲ କାଉନସିଲ୍ ଅଫ୍ ମିନିଷ୍ଟର। ତାପରେ ଏଇ ଯେଉଁ କ୍ୟାବିନେଟ୍ କମିଟି, ସେଣ୍ଟ୍ରାଲ କାଉନସିଲ୍ ଅଫ୍ ମିନିଷ୍ଟର, କ୍ୟାବିନେଟ୍ କମିଟି, ଏଇ 2ଟା ଚାପ୍ଟର ବହୁତ ଛୋଟ। ତାପରେ ପାର୍ଲିଆମେଣ୍ଟ। ଓକେ,
ସୋ ପାର୍ଲିଆମେଣ୍ଟରେ ସବୁଠୁ ବଡ଼ ଚାପ୍ଟର ତ ମୋତେ ଲାଗୁଛି ଏଇ ଯେଉଁ ସ୍କେଡ୍ୟୁଲ୍ ଅଛି କେତେ ଚାପ୍ଟର 12 ତୁମକୁ 22 ଯାଏଁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। 25 ଯାଏଁ ବହୁତ ହେକ୍ଟିକ୍ ହେଇଯିବ, ତେଣୁ ଚାପ୍ଟର 12 ଚାପ୍ଟର 22 ତୁମେ ପଢ଼ିବ। ଓକେ ସୋ ସେଥିରୁ ସବୁ କ୍ୱେଶ୍ଚନ୍ ତୁମର ଟେଷ୍ଟ 2ରେ ଆସିବ। ତାପରେ ଏଇଥିରେ ବି ତୁମେ କମ୍ପ୍ଲିଟ୍ କରିପାରିବ। ପାର୍ଲିଆମେଣ୍ଟାରୀ କମିଟି ବି ଏତେ ବଡ଼ ଚାପ୍ଟର ନୁହଁ, ପାର୍ଲିଆମେଣ୍ଟାରୀ ଫୋରମ। ମୋର ଇଣ୍ଟେନସନ୍ କ'ଣ ନା, ବେସିକାଲି ମୁଁ ନେକ୍ସଟ ଥାର୍ଡ଼ ୱିକ୍ ବେସିକାଲି ସୁପ୍ରିମକୋର୍ଟରୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛି। ଓକେ ତେଣୁ ସୁପ୍ରିମକୋର୍ଟରୁ ଷ୍ଟାର୍ଟ କଲେ ତୁମେ ଇଜି ଲାଗିବ ତୁମକୁ, ସେଥିପାଇଁ ସେ ଚାପ୍ଟର 25କୁ ନିଆଯାଇଛି। ସୋ ସେଇଟାକୁ ଆମେ ଦେଖିବା, ବଟ୍ ତୁମେ ଟାର୍ଗେଟ ରଖିଥିବ 25 ଯାଏଁ, ବଟ୍ 22 ଯାଏଁ ମୋତେ ପସିବୁଲ ଲାଗୁଛି। ବଟ୍ ଆମର ଯେଉଁ ସବୁଠୁ ଇମ୍ପୋର୍ଟାଣ୍ଟ 22 ପରେ ପାର୍ଲିଆମେଣ୍ଟାରୀ କମିଟି, ପାର୍ଲିଆମେଣ୍ଟାରୀ କମିଟିରେ ତିନିଟା କମିଟି ବହୁତ ଇମ୍ପୋର୍ଟାଣ୍ଟ। ଫାଇନାନ୍ସିଆଲ କମିଟି ଯେଉଁ ତିନିଟା କମିଟି ଅଛି, ସେଇ ତିନିଟାକୁ ବି ତୁମେ ଖାଲି ପଢ଼ିକି ଅଲଗା ସବୁକୁ ସ୍କିପ୍ କରିପାରିବ। ପାର୍ଲିଆମେଣ୍ଟାରୀ ଫୋରମ ଏତେ ଇମ୍ପୋର୍ଟାଣ୍ଟ ଚାପ୍ଟର ନୁହଁ, ତାକୁ ପୁରା ବି ସ୍କିପ୍ କରିପାରିବ। ପାର୍ଲିଆମେଣ୍ଟାରୀ ଗ୍ରୁପ ବି ଇମ୍ପୋର୍ଟାଣ୍ଟ ନୁହଁ, ତାକୁ ବି ପୁରା ସ୍କିପ୍ କରିପାରିବ। ତ ଏତିକି ଯାଏଁ ତୁମେ କମ୍ପ୍ଲିଟ୍ କରିବ। ତାପରେ ଆଜିର ବେସିକାଲି ଏଇ ୱିକ୍ରେ କ'ଣ ସବୁ କରେଣ୍ଟ ଆଫେୟାର ଥିଲା ତାକୁ ମୁଁ ତୁମମାନଙ୍କ ସହିତ ଡିସକସ୍ କରିବା ପାଇଁ ଚାହୁଁଛି, ଯେଉଁଟାକି ତୁମ ପାଇଁ ରିଭିଜନ୍ ହେଇଯିବ। ତ ଏଇ ୱିକ୍ରେ ଆମେ ଯେଉଁ ଜାନୁଆରୀ ଜୁନ୍ 14ରୁ ଆମେ ଷ୍ଟାର୍ଟ କରିଥିଲେ, ସେ ଜୁନ୍ 14 ନମ୍ବରକୁ ମୁଁ ଯାଉଛି। ଜଷ୍ଟ ଖାଲି ଓଭରଭ୍ୟୁ କରିବି, ତାକୁ ତୁମେ ଯେଉଁମାନେ କରେଣ୍ଟ ଆଫେୟାର ପଢ଼ୁନ ବା ପଢ଼ିନ, ତାକୁ ତୁମେ କଭର କରିପାରିବ ଏଥିରେ। ଓକେ ଜଷ୍ଟ ଖାଲି ରାଇଟ୍ ଡାଉନ୍ କରିପାରିବ ଯେ କେଉଁ କେଉଁ ପାର୍ଟଟା ଇମ୍ପୋର୍ଟାଣ୍ଟ। ଆଉ ଯେହେତୁ ତୁମେ ମାନେ ଏବେ ନୂଆ ପଢ଼ୁଛ, 2021 ପାଇଁ ପଢ଼ୁଛ, କିମ୍ବା 20 ଯେଉଁମାନେ 20 ପାଇଁ ପଢ଼ୁଛ, ସେମାନେ ବି ତାଙ୍କ ପାଇଁ କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା, ଏଇ ଯେଉଁ ଜିକେ ଟୁଡେ ଯେଉଁ ସାଇଟ୍ ଅଛି, ଏଇ ଜିକେ ଟୁଡେରେ ସବୁ ପ୍ରାୟ ଆମର ଯେଉଁ ନ୍ୟୁଜ୍ ଆର୍ଟିକଲ୍ ସବୁ କଭର ହୁଏ। ତ ଯେତେବେଳେ ତୁମକୁ ଯେତେବେଳେ ଗୋଟେ ପର୍ଟିକୁଲାରଲି ଏଇ ମନ୍ଥର ମାଗାଜିନ୍ ମିଳିଯାଏ, ସେତେବେଳକୁ ତୁମକୁ ବଲ୍କି ହେଇଯାଏ। ତୁମ ବଲ୍କି କ'ଣ ପାଇଁ ତୁମେ ଫିଲ୍ କର ନା, ତୁମେ ସବୁଦିନ ତୁମକୁ ପଢ଼ି ମାନେ ପଢ଼ନି, କିମ୍ବା ୱିକ୍ଲି ତୁମେ ପଢ଼ନି, ସେଥିପାଇଁ ପ୍ରୋବ୍ଲେମ୍ ହୁଏ। ତ ତୁମେ କ'ଣ କରିପାରିବ ନା, ଯଦି ଡେଲି ବି ଫଲୋ କରିପାରୁନ, ୱିକ୍ଲି ତୁମେ ଫଲୋ କରିବ। ସୋ ସେଥିପାଇଁ ଏଥିରେ ଆମେ କ'ଣ କରିବା ନା, ସଣ୍ଡେରେ ଲାଷ୍ଟ ସଣ୍ଡେ ଯେଉଁଦିନ ଡିସ୍କସନ୍ ହେବନି, ଡିସ୍କସନ୍ କ'ଣ ପାଇଁ ହେଉନି ନା, ବେସିକାଲି କ୍ୱେଶ୍ଚନ୍ କ୍ୱାଲିଟିରେ ଏତେ ବି ଟପ୍ ନଥାଏ, ଯେଉଁଟାକି ବୁକ୍ରେ ମେନ୍ସନ୍ ଥାଏ ଆଉ ଇଜିଲି ତୁମେ କରିପାର। ତ ସେମିତି ଯଦି ଟପିକ୍ ଆସିଲା ସେତେବେଳକୁ ସେଇଟା ଦେଖିବା, ବଟ୍ ଏବେ ଫର୍ ଦ ଟାଇମ୍ ବିଙ୍ଗ୍ କ'ଣ କରାଯିବ ନା, ଆମେ ଯେଉଁ ଦିନରୁ କୋର୍ସ ଷ୍ଟାର୍ଟ କଲେ ତା'ର କରେଣ୍ଟ ଆଫେୟାର ସେଇଥିରୁ ରିଭାଇଜ୍ କରିବା। ଓକେ ତ ଜୁନ୍ 14ର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଏଇଠୁ ଷ୍ଟାର୍ଟ ହେଇଛି, ଫେମ 2। ତ ଫେମ 2ରୁ ତୁମେ ସର୍ଚ୍ଚ କରିକି ଦେଖିପାରିବ। ଏବେ ଯଦି ତୁମେ ସର୍ଚ୍ଚ କରିବ କେତେ 16 ପେଜ୍କୁ ଯାଇକି ସର୍ଚ୍ଚ କରିପାରିବ, 16 ପେଜ୍କୁ ଯାଇକି ତୁମେ ଜଷ୍ଟ ଖାଲି ଓଭରଭ୍ୟୁ କରିବ ଫେମ 2 ଆମେଣ୍ଡମେଣ୍ଟ। ତ ଏଥିରେ ବି ମୁଁ ଯେଉଁ ତୁମମାନଙ୍କୁ ଯେଉଁ ଜିନିଷ ଗୁଡ଼ାକୁ କହିବି ଏଥିରେ ମୁଁ ଜଷ୍ଟ କପି ପେଷ୍ଟ କରିଦେବି, ଯେଉଁଥିରେ କି ତୁମେ ତା'ର ଲିଙ୍କ୍ ପାଇପାରିବ ଟେଲିଗ୍ରାମ ଗ୍ରୁପ୍ରେ। ତ ଫେମ 2 ବେସିକାଲି, ଫେମ 2 ଗୋଟେ କ'ଣ ଇଲେକ୍ଟ୍ରିକ୍ ମୋବିଲିଟି ସ୍କିମ୍, ତ ଯେଉଁଟାକି ମିନିଷ୍ଟ୍ରି ଅଫ୍ ହେଭି ଇଣ୍ଡଷ୍ଟ୍ରି ଆନାଉନ୍ସମେଣ୍ଟ କରିଛି। ତ ବେସିକାଲି ସେ କ'ଣ କରିଛି ନା, ଆଉ କିଛି ଜିନିଷ ସେ ବେସିକାଲି ପ୍ରୋଭାଇଡ୍ କରିଛି, ସପୋର୍ଟ ପ୍ରୋଭାଇଡ୍ କରୁଛି, ସେଥିପାଇଁ ସେ ନ୍ୟୁଜ୍ରେ ଅଛି। ଏଠି କ'ଣ ଇମ୍ପୋର୍ଟାଣ୍ଟ ନା, ବେସିକାଲି ଫେମ 2 କ'ଣ ଆଉ ଫେମ 2 କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି, ତାର ଟାର୍ଗେଟ୍ କ'ଣ, ଏଇ ଏଇ ନ୍ୟୁଜ୍ରେ ତୁମେ ଦେଖିପାରିବ। ତାପରେ ପୁଲିଟିଜର ପ୍ରାଇଜ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପୁଲିଟିଜର ପ୍ରାଇଜ୍ ଏବେ କାହାକୁ ଦିଆଗଲା, ମେଘା ରାଜଗୋପାଳନ। ତେଣୁ ଏଇ ଦୁଇଟା ନ୍ୟୁଜ୍ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଯେଉଁ ଯେଉଁ ଜିନିଷ ଗୁଡ଼ା ଇମ୍ପୋର୍ଟାଣ୍ଟ ମୁଁ ତାକୁ କପି ପେଷ୍ଟ କରିଦେଉଛି, ଯେଉଁଟାକି ତୁମେ ଇଜିଲି ତାକୁ ରେକଗ୍ନାଇଜ୍ କରିପାରିବ। ତ ପୁଲିଟିଜର ପ୍ରାଇଜ୍ ତୁମେ ଜଷ୍ଟ ଖାଲି ଲେଖିବ ଯେ ପୁଲିଟିଜର ପ୍ରାଇଜ୍, ରାଇଟ୍ରେ ଲେଖିବ କ'ଣ, ଦିସ୍ ଆୱାର୍ଡ ଇଜ୍ ଗିଭେନ୍ ଫର୍ ଜର୍ଣ୍ଣାଲିଜିମ୍। ଓକେ ତାପରେ ତାକୁ ଏବେ ପୁଲିଟିଜର ପ୍ରାଇଜ୍ କିଏ ପାଇଛନ୍ତି, ଏଠି ଲେଖା ହେଇଥିବ ମେଘା ରାଜଗୋପାଳନ। ଓକେ ସୋ ସିଏ ଇଣ୍ଡିଆନ୍ ଅରିଜିନ୍ ଜର୍ଣ୍ଣାଲିଷ୍ଟ। ତ ସିଏ କ'ଣ ପାଇଁ ପାଇଛନ୍ତି ବି ତୁମେ ଦେଖିପାରିବ, କ'ଣ ପାଇଁ ପାଇଛନ୍ତି ନା, ଫର୍ ଇନୋଭେଟିଭ୍ ଇନ୍ଭେଷ୍ଟିଗେଟିଭ୍ ରିପୋର୍ଟ ଏକ୍ସପୋଜିଂ ଇନଫ୍ରାଷ୍ଟ୍ରକ୍ଚର୍ ଅଫ୍ ଦ ପ୍ରିଜନ୍ ଆଣ୍ଡ ମାସ୍ ଇଣ୍ଟରନେଟ୍ କ୍ୟାମ୍ପସ୍ ହୁଇଚ୍ ୱେର୍ ବିଲ୍ଟ ସିକ୍ରେଟଲି ବାଇ ଚାଇନା। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ୱାର୍ଲଡ ଡେ ଏଗେନ୍ଷ୍ଟ ଚାଇଲ୍ଡ ଲେବର, ତ ଚାଇଲ୍ଡ ଲେବର ତୁମର କେଉଁଥିରେ ଅଛି, ତୁମର ମେନ୍ ସିଲାବସ୍ରେ ବି ଅଛି, ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ୱାର୍ଲଡ ଡେ ଏଗେନ୍ଷ୍ଟ ଚାଇଲ୍ଡ ଲେବରକୁ ତୁମେ ଚେକ୍ କରିପାରିବ, କେବେ ଅବଜର୍ଭ କରାହେଉଛି, ଜୁନ୍ 12ରେ ଅବଜର୍ଭ କରାଯାଉଛି। ତାର ଥେମ୍ କ'ଣ, ଯେତେବେଳେ ତୁମେ ଗୋଟେ ପର୍ଟିକୁଲାର ଡେ ପଢ଼ୁଛ, ଯଦି ସେଇ ଡେ ତୁମକୁ ଇମ୍ପୋର୍ଟାଣ୍ଟ ଲାଗିଲା, ତୁମର କାମ କ'ଣ ନା, ତାର ଥେମ୍କୁ ମନେ ରଖିବ। ତେଣୁ ଏଇଠି ଏଇଠି ତୁମେ ନୋଟ୍ କରିକି ଲେଖିପାରିବ ଯେ ଜୁନ୍ 12 ୱାର୍ଲଡ ଡେ ଏଗେନ୍ଷ୍ଟ ଚାଇଲ୍ଡ ଲେବର 2021, ଥେମ୍ ଥେମ୍ ଲେଖିବ କ'ଣ, ଆକ୍ଟ ନାଉ ଏଣ୍ଡ ଚାଇଲ୍ଡ ଲେବର
চাইল্ড লেবর, তো চাইল্ড লেবর কু এথিরে ডিফাইন করছি হোয়াট ইজ চাইল্ড লেবর, এইসব জিনিস দিয়েছি। তার থেম জাস্ট কোন লেখা হয়েছে আর্ট নাও এন্ড চাইল্ড লেবর, ওকে এতিকি হি তার থেম। তারপরে নেক্সট পেজ যা, নেক্সট নিউজ কোন, নিউজ নিউ পলিসি ফর ডিক্লাসিফিকেশন অফ ওয়ার হিস্ট্রি। তো ওয়ার হিস্ট্রির ডিক্লাসিফিকেশন পাই গোটে নূয়া পলিসি আসছে যেটাকি ডিফেন্স মিনিষ্ট্রি লঞ্চ করছি, তো এটা বি বহুত ইম্পর্টেন্ট। তো এটা এতে ইম্পর্টেন্ট নুহ, বট তুমি ডিফেন্স মিনিষ্ট্রি বিষয়ে যদি জাঁয়া চাহছ তাকে এই নিউজ কু যাইপার, তো সেতে কম কম সব আছে তার যেমনি কইপার। আমার আগরু কার্গিল ওয়ার কেবে হয়েছিল কিংবা আমার যে 1962 যে ইন্ডো চাইনা ওয়ার হয়েছিল সেই সব জিনিস গুড়ার যে হিস্ট্রি বা রিমেম্বরেবল যে জিনিস তাকে সে ডিক্লাসিফাই করা গোটে নূয়া পলিসি আনিছেন। তারপরে নেক্সট ইম্পর্টেন্ট নিউজ দেখ, গোটে অছি নিউজ মর্ঘেরিটা হাক, মর্ঘেরিটা হাক। তো বেসিকালি দেখ এই জুন 12 কোণ হয়েছিল না গোটে গুগল ডুডুল সেলিব্রেট করেছিল ইটালিয়ান অ্যাস্ট্রোফিজিস্ট এন্ড সাইন্টিফিক ডিজেমিনেটর মর্ঘেরিটা হাক। তো হাক মানে ভাবুনি যে হ্যাকিং, সে তাঁকর টাইটেল হাক। সো বেসিক্যালি সে কোন কোন ইপাই ইউজ করতলে না অ্যানিমেটেড গ্রাফিক, তো অ্যানিমেটেড গ্রাফিক সে ইউজ করতলে 99th বার্থ অ্যানিভার্সারি রে। সো সেথিপাই সে তাঁকর যে কন্ট্রিবিউশন কু তুমি মনে রাখিও, বাট এইটা এতে ইম্পর্টেন্ট নিউজ নুহ, তো তাকু তুমি স্কিপ করে পারিব। তারপরে ইউএন কনফারেন্স অন ডেজার্টিফিকেশন ল্যান্ড ডিগ্রেডেশন এন্ড ড্রট। তো প্রাইম মিনিষ্টার এবে রিসেন্টলি আমার সে ইনাগুরেট করছেন না নাই, আড্রেস করছেন, ইনাগুরেট করছেন কি নাই কনফার্ম হয়ে পারি, বাট সে আড্রেস করছেন আড্রেস কাহকু আড্রেস করছেন না গোটে ভর্চুয়াল কনফারেন্স হয়েছিল, সে তার টাইটেল কোণ লা না ডেজার্টিফিকেশন ল্যান্ড ডিগ্রেডেশন এন্ড ড্রট এট ইউএন 14th June 2021। তো তাকু তুমি চেক করে পারিব তার বেসিক্যালি সেতরে আউ কোন কোন হয়েছিল। তো তারপরে দেখো এতে প্রেসিডেন্ট কি থিলে দেখো ভলকান বজকিল, তো সেই জিনিসগুলো এতে ইম্পর্টেন্ট নয়, বাট ইউএন ডেজার্টিফিকেশন যে থিলা তার তুমি এনভায়রনমেন্ট পে ইম্পর্টেন্ট, তো তাকু তুমি নূয়া ট্যাবরে যাই কি তুমি চেক করে পারিব। এটা তোমার এসে লেখা পে বি ইম্পর্টেন্ট, তো ইউএন সিসিডি যে বেসিক্যালি কেবে এস্টাবলিশ হয়েছিল আউ এবে কোন সব ডেভেলপমেন্ট তার কনসর্ন কোন সব অছি তাকু তুমি চেক করে পারিব। তারপরে ফ্রেঞ্চ ওপন মেন্স সিঙ্গল টাইটেল, এটা ইম্পর্টেন্ট কোন পাই না প্রিলিম পাই ইম্পর্টেন্ট, তো প্রিলিম ওসিএস প্রিলিম পাই ইম্পর্টেন্ট, যদি ইউপিএসসি পাই তাহলে ইম্পর্টেন্ট নুহ, তো ওসিএস প্রিলিম পাই তোমাকে মনে রাখা পাই পড়িও যেহেতু তুমি ওসিএস পাই পড়ুছো। তো ফ্রেঞ্চ ওপন, অস্ট্রেলিয়ান ওপন, আউ আমার যে আমেরিকার গোটে গ্রান্ড স্লাম হয়ে চারটা যে গ্রান্ড স্লাম হয়ে তার অনর গুড়া তোমাকে তার উইনর যে সব অনেক মেল ফিমেল উইনর তাকে মনে রাখা পাই পড়ব। তো এটি সে নাভাক ডিজোকোভিক ফ্রেঞ্চ ওপন সিঙ্গল জিতিছেন সেপাই নিউজরে অছে। তারপরে প্রজেক্ট 02, এটা আমি অলরেডি ডিসকস করছে বেসিক্যালি আমার প্রজেক্ট 02 কোণ আমার মেডিকাল অক্সিজেন পাই এটা স্কিম অছে, মেডিকাল অক্সিজেন আমি মঝে এবে কোভিড পাই বহুত সারা প্রবলেম হয়েছিল সেপাই এটা নিউজরে অছে। তো বেসিক্যালি প্রজেক্ট 02 কোণ না মেডিকাল অক্সিজেন আভেলেবিলিটি কু বহুত জোরে করা মানে যেতবে দরকার হব সেতবে আমি মেডিকাল অক্সিজেন কেমতি ইজিলি পাইপারিব সেপাই প্রজেক্ট 02 লঞ্চ করা যাইছে। তো এতে আমার দেখ ক্রিটিকাল র মেটেরিয়াল কম দরকার না জিও লাইট দরকার, তেমন জিও লাইট আমার যে দরকার সে যে জিও লাইট র বেসিক্যালি কম দরকার না সবুলে সপ্লাই দরকার তাকে মানে আমি মেডিকাল অক্সিজেন কু ফেসিলিটেট করা, তো সেই জিনিস কু মনে রাখব। তারপরে এমপি গোটে স্কিম লঞ্চ করছি যুবা শক্তি করোনা মুক্তি অভিযান, তো এটা এতে ইম্পর্টেন্ট নয় প্রিলিম পাই। তারপরে নফতালি বেনাতি, তো এটা ইম্পর্টেন্ট নূয়া আমার প্রাইম মিনিষ্টার কি ইজ্রায়েল সে এটি অছে দেখ নফতালি বেনেত নিউ প্রাইম মিনিষ্টার অফ ইজ্রায়েল, সে কাহকু রিপ্লেস কলে তাকু মনে রাখিব, এতিকি তোমাকে মনে রাখা পাই পড়িব। আউ তুমি যদি জিওগ্রাফি অপশনাল নিয়েছ তাহলে ইজ্রায়েল লোকেশন কু দেখিব, ইজ্রায়েল সরাউন্ডিং রে কো কো ইভেন প্রিলিম পাই যদি পড়ুছ সেটা বি তোমার ইম্পর্টেন্ট, ইজ্রায়েল সরাউন্ডিং রে কো কো কন্ট্রি অছি বা কাহা সহিত সে বর্ডর শেয়ার করছি তাকু মনে রাখিব। তারপরে নেক্সট ইম্পর্টেন্ট নিউজ দেখ ইউনিসেফ, ইউনিসেফ টু স্টডি ইথিওপিয়াস মাল নরিশ চিলড্রেন, তো ইথিওপিয়ার যে মাল নরিশ চিলড্রেন যে অছন্তি সেমানকু সে স্টডি করিব ইউনিসেফ। তো তোমার ইম্পর্টেন্ট এতে আমার আউটপুট কোণ না ইউনিসেফ কোটি অছে, ইউনিসেফ হেডকোয়ার্টার কোটি,
ୟୁନିସେଫ୍ ହେଡ୍କ୍ୱାର୍ଟର କୋଉଠି ଅଛି କିଏ କହିପାରିବ? ପ୍ୟାରିସ ନ୍ୟୁୟର୍କ ବୋଧେ ସାର୍, କୋଉଠି? ୟୁନିସେଫ୍ ୟୁନିସେଫ୍ ବୋଧେ ନ୍ୟୁୟର୍କ। ନ୍ୟୁୟର୍କ। ଓକେ, ତ ଏଇଠି ଦେଖ ବେସିକାଲି ଇଥିଓପିଆ, ଇଥିଓପିଆ ତାର କଣ୍ଟ୍ରିର ଲୋକେସନ୍ ବି ଦେଖିବ। ତ ଜୋଗ୍ରାଫିର ଅପ୍ସନାଲ୍ ଷ୍ଟୁଡେଣ୍ଟ ଯେଉଁମାନେ ଅଛ, ତୁମେ ତାର ଇଥିଓପିଆ ଯେଉଁ ଅଛି, ଇଥିଓପିଆ ଲୋକେସନ୍ ଦେଖିବ, ଲୋକେସନ୍ରେ ତାର ସରାଉଣ୍ଡିଂରେ କେଉଁ କିଏ କିଏ ଅଛନ୍ତି ଦେଖିବ, କେଉଁ କେଉଁ କଣ୍ଟ୍ରି, ଆଉ ଇଥିଓପିଆର କ୍ୟାପିଟାଲ୍ କ'ଣ କିଏ କହିପାରିବ? ଓକେ, ଭେରି ଗୁଡ଼। ତ ଏଇଟା ହେଲା ଏଇ ନ୍ୟୁଜ୍। ତାପରେ ଦେଖ ନେକ୍ସଟ ୟୁଜ୍, 44th GST କାଉନସିଲ୍ ମିଟିଂ। 44th GST କାଉନସିଲ୍ ମିଟିଂ ଏବେ ଲଞ୍ଚ, ଏବେ ଜଷ୍ଟ ମିଟିଂ ହେଇଥିଲା, ସେଥିପାଇଁ ନ୍ୟୁଜ୍ରେ ଅଛି। GST କାଉନସିଲ୍ ମିଟିଂ ତାର ଯଦି ତୁମେ ତାର ଏଇଟା କାହାର ଇକୋନୋମିର ପାର୍ଟ, ତେଣୁ ତୁମେ କ'ଣ କରିବ ନା, ଆମର ଯେଉଁ GST କାଉନସିଲ୍ ଯେଉଁ ଅଛି, ଆମର ଯେଉଁ କେଉଁଥିରେ ଆମର ଯେଉଁ ଆମର କେଉଁ ବୁକ୍ ଅଛି ସେଇଟା ଇକୋନୋମିର, ନିତିନ ସିଙ୍ଗାନି, ନିତିନ ସିଙ୍ଗାନିର ସେକେଣ୍ଡ ଏଡ଼ିସନ୍ କିମ୍ବା ଫାର୍ଷ୍ଟ ଏଡ଼ିସନ୍ରେ ଯଦି ଯିବ, GST କାଉନସିଲ୍ ବିଷୟରେ ବହୁତ ଡିଟେଲ୍ ଦେଇଛି। ଆଉ ତାକୁ ଦେଖିବ ଯେ କ'ଣ ଦେଖିବ ନା, ବେସିକାଲି GST କାଉନସିଲ୍ ଯେଉଁ ହୁଏ ସେଇଟା ବର୍ଷରେ ମିନିମମ୍ କେତେ ଥର ହେବା ଦରକାର କିଏ କହିପାରିବ? GST କାଉନସିଲ୍ ବର୍ଷକୁ ମିନିମମ୍ କେତେ ଥର ହେବା ଦରକାର? ତେଣୁ ତୁମେ ସେ ବୁକ୍କୁ ଯିବ, ବୁକ୍କୁ ଯାଇକି ତୁମେ ଚେକ୍ କରିବ ଯେ କେତେଥର ମିନିମମ୍ ମିଟିଂ ହେବା ଦରକାର। ଓକେ, ଏଇଠି କ'ଣ ଡେଭଲପମେଣ୍ଟ ହେଇଛି ନା, GST କାଉନସିଲ୍ରେ ବେସିକାଲି GST କାଉନସିଲ୍ କ'ଣ କରିଥିଲା ନା, ଫାର୍ଷ୍ଟ ମିଟିଂରେ ସେ ଯେତେବେଳେ ଏଇ ବର୍ଷର ଫାର୍ଷ୍ଟ ମିଟିଂରେ କ'ଣ କରିଥିଲା ନା, ଗୋଟେ ଗ୍ରୁପ୍ ଅଫ୍ ମିନିଷ୍ଟରକୁ ଆପଏଣ୍ଟମେଣ୍ଟ କରିଥିଲା ବା କମିଟି ଫର୍ମେସନ୍ କରିଥିଲା। ସେମାନେ କ'ଣ କଲେ ନା, ଗ୍ରୁପ୍ ଅଫ୍ ମିନିଷ୍ଟର୍ସ ମାନେ ସେମାନେ ରେକମେଣ୍ଡେସନ୍ ଦେଲେ COVID-19 ମେଡିକାଲ୍ ସପ୍ଲାଇ ଯେଉଁ ଅଛି ସେଥିରେ ବେସିକାଲି GST ର ରେଟ୍ ବା ରିଡକ୍ସନ୍, ଆମର ଯେଉଁ ଟ୍ୟାକ୍ସ ରେଟ୍କୁ ସେ ରିଡକ୍ସନ୍ କଲେ। ସୋ ସେ ଯେଉଁ କ'ଣ କ'ଣ ସବୁ ଦେଖ, ଆମ୍ବୁଲାନ୍ସ, ଆମ୍ବୁଲାନ୍ସ ଆଗରୁ ପର୍ଚେଜ୍ କରିବା ପାଇଁ 28% GST ଲାଗୁଥିଲା, ବଟ୍ ଏବେ 12% ଲାଗୁଛି। ଯେମିତି ଆମେ ଗୋଟେ ଏକ୍ସାମ୍ପଲ୍ ନେଇପାରିବା, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେ ଯେତେବେଳେ ଆମ୍ବୁଲାନ୍ସ ପର୍ଚେଜ୍ କରେ, ସେ ଗୋଟେ ନୂଆ ସାଇଟ୍ରୁ ପର୍ଚେଜ୍ କରେ। ଆମେ କହିପାରିବା କେଉଁ ସାଇଟ୍, ଆମର ବେସିକାଲି ମୁଁ ଯେଉଁଥିରେ ଅଛି ଗଭର୍ଣ୍ଣମେଣ୍ଟ ଇ ମାର୍କେଟ୍ ପ୍ଲେସ୍, ତ ଗଭର୍ଣ୍ଣମେଣ୍ଟ ଇ ମାର୍କେଟ୍ ପ୍ଲେସ୍ରେ ସେ ଅର୍ଡ଼ର ଦିଏ, ଆଉ GM-ରେ ଅର୍ଡ଼ର ଦେଇକି ସେ ବେସିକାଲି ସେ ଓଡ଼ିଶାରେ ସବୁଠୁ ହାଏଷ୍ଟ ପର୍ଚେଜ୍ କରିଛି କହିଲେ ଚଳେ, ହୋମ୍ ଡିପାର୍ଟମେଣ୍ଟ, ଆମର କ'ଣ ହେଲ୍ଥ ଡିପାର୍ଟମେଣ୍ଟ। ଓକେ, ହେଲ୍ଥ ଡିପାର୍ଟମେଣ୍ଟ ଆଉ ହୋମ୍ ଡିପାର୍ଟମେଣ୍ଟ ଏମାନେ ମେଜର୍ ପର୍ଚେଜ୍ କରନ୍ତି। ତ ହେଲ୍ଥ ଡିପାର୍ଟମେଣ୍ଟରେ ଯେଉଁ ଆମ୍ବୁଲାନ୍ସ କିଣାଯାଉଛି ସେଇଟା ଆଗରୁ ତାଙ୍କୁ କେତେ 28% ପଡ଼ୁଥିଲା, ବଟ୍ ଏବେ ତାଙ୍କୁ 12% ପଡ଼ିବ। ସେମିତି ଅଲଗା ସବୁ ମେଡ଼ିକାଲ୍ ସପ୍ଲାଇ ଯେମିତି ଦେଖିବ, ଏଥିରେ ଆଉ ଗୋଟେ ଏକ୍ସାମ୍ପଲ୍ ନେଇପାରିବ, ଏଠି ଦେଖ 5% ଟ୍ୟାକ୍ସ ୱିଲ୍ ବି ଆପ୍ଲିକେବୁଲ୍ ଅନ୍ ପଲ୍ସ ଅକ୍ସିମିଟର। ତମେ ଯେଉଁମାନେ କୋଭିଡ୍ ସହିତ ଆସୋସିଏଟ୍ ଥିବ ସମସ୍ତେ ନିଜେ ଜାଣିଥିବ ପଲ୍ସ ଅକ୍ସିମିଟର। ତ ପଲ୍ସ ଅକ୍ସିମିଟର ଯଦି ତମେ ସପୋଜ୍ ଯାଇକି ଗୋଟେ ଆପୋଲୋ ମେଡ଼ିକାଲ୍ ଷ୍ଟୋର୍କୁ କିମ୍ବା ଗୋଟେ ବଡ଼ ମେଡ଼ିକାଲ୍ ଷ୍ଟୋର୍ରୁ କିଣିବ, ତାହେଲେ ତମକୁ 5% GST ଲାଗିବ, ଆଗରୁ ସେଇଟା 12% ଲାଗୁଥିଲା। ତ ସେଇ ଜିନିଷ ଗୋଟେ ଜଷ୍ଟ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ତମେ ଯଦି GST କାଉନସିଲ୍ ବିଷୟରେ ଜାଣିଥିବ ଏ ନ୍ୟୁଜ୍ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଓକେ, ତାପରେ ଦେଖ 3D ପ୍ରିଣ୍ଟିଂ, 3D ପ୍ରିଣ୍ଟେଡ୍ ମାସ୍କ କୋଟେଡ୍ ୱିଥ୍ ଆଣ୍ଟିଭାଇରାଲ୍ ଏଜେଣ୍ଟ ଡେଭଲପ୍ଡ ବାଇ ପୁନେ ୱେଷ୍ଟ ଫାର୍ମ। ଏଇଟା ତୁମର ଫିଲ୍ମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ତୁମେ ଗଥ୍ରୋ କରିପାରିବ ବଟ୍ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ତାପରେ ଦେଖ ନେକ୍ସଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଅପରେସନ୍ ସାଲି ଅଲିଭା, ଅପରେସନ୍ ଅଲିଭିଆ, ତାକୁ ଇମ୍ପୋର୍ଟାଣ୍ଟ କ'ଣ ନା, ଅପରେସନ୍ ଅଲିଭିଆକୁ କିଏ ଲଞ୍ଚ କରିଛି ସେଇଟା ହିଁ ଇମ୍ପୋର୍ଟାଣ୍ଟ। ଓକେ, ତ ଅପରେସନ୍ ଅଲିଭିଆକୁ କିଏ ଲଞ୍ଚ କରିଛି କିଏ କହିପାରିବ? କିଏ ଲଞ୍ଚ କରିଛି ସାର୍? ଓଡ଼ିଶା ଲେଖା ହେଇଛି ଇଣ୍ଡିଆନ କୋଷ୍ଟ ସାର୍, ଇଣ୍ଡିଆନ କୋଷ୍ଟଗାର୍ଡ ଆଉ ଓଡ଼ିଶା। ଓକେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ଆସୋସିଏଟ୍ ହେଇକି ଏମାନେ କରିଛନ୍ତି। ତ ଅପରେସନ୍ ଅଲିଭିଆ ଅରିଜିନାଲି ଷ୍ଟାର୍ଟେଡ୍ କିଏ କରିଥିଲା, ଷ୍ଟାର୍ଟ ଇଣ୍ଡିଆନ କୋଷ୍ଟଗାର୍ଡ, ତେଣୁ ଇଣ୍ଡିଆନ କୋଷ୍ଟଗାର୍ଡ ଆଗ ଲେଖିବ, ତାପରେ ଆସୋସିଏଟ୍ ହେଇକି କାହା ସହିତ କରୁଛି କାମ, ଓଡ଼ିଶା ସହିତ କାମ କରୁଛି ସେଇଟା ଲେଖିବ। ତ ଏଇଟା କ'ଣ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା, ତୁମର ଯେଉଁ ଟର୍ଟଲ ଯେଉଁ ଅଛନ୍ତି, ଟର୍ଟଲ ଅଲିଭ ରିଡ୍ଲି ଟର୍ଟଲ, ଅଲିଭ ରିଡ୍ଲି ଟର୍ଟଲ ମାନଙ୍କୁ ପ୍ରୋଟେକ୍ସନ୍ କରିବା ପାଇଁ ଏଇ ଅପରେସନ୍ ଲଞ୍ଚ କରାଯାଇଛି। ତାପରେ ଇଣ୍ଡିଆ ବିଗିନ୍ସ, ହଁ ସାର୍, ଏଇଟା ଯେଉଁଟା ପ୍ରୋଜେକ୍ଟ ଅଲିଭ ରିଡ୍ଲି ହେଇଥିଲା 1987 ରେ, ଏଇଟା ତାର ଅପଡେଟ କି? ପ୍ରୋଜେକ୍ଟ 87 କ'ଣ ହେଇଥିଲା? 1987 ରେ ଗୋଟେ ପ୍ରୋଜେକ୍ଟ ଅଲିଭ ରିଡ୍ଲି ହେଇଥିଲା, ଏଇଟା ତାର ତାର ଇଏଟା କି? ନା ମୁଁ ଜାଣିନି, ପ୍ରୋଜେକ୍ଟ 87 ରେ ଅଲିଭ, ପ୍ରୋଜେକ୍ଟ ଅଲିଭ ରିଡ୍ଲି ଯଦି ହେଇଥିବ ସେଇଟା ଅଲଗା କିଏ ଲଞ୍ଚ କରିଥିବ,
କ'ଣ ପାଇଁ ନା ଅପରେସନ୍ ଅଲିଭିଆ ତ ଏଠି ଲେଖା ହେଇଛି, ତ ଏଠି ଓକେ ସାର୍, ସେଇଟା ହଁ 1987 ରେ ହେଇଥିଲା। ତ 1987ରେ ଏଥିରେ କିଛି ମେନସନ୍ ନାହିଁ, ତ ତୁମେ କ'ଣ କରିପାରିବ ନା ସେଇ ସେଟାକୁ କିଏ ଲଞ୍ଚ କରିଛି ଆଗ ତୁମେ ଦେଖିପାରିବ। ତାପରେ ଦେଖ ଓକେ ସାର୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛି ଯେ ଅଲିଭ୍ ରିଡ୍ଲିର ଆଉଟ ଆୟୁସିଏନ୍ ଷ୍ଟାଟସ୍ କ'ଣ, ଆୟୁସିଏନ୍ ଷ୍ଟାଟସ୍ କ'ଣ ଏଠି ଦେଖିବା ଭଲନରେବଲ। ଭଲନେରେବଲ, ଓକେ। ତେଣୁ ସେ ଏଇଟା ବି ମନେ ରଖିବ। ଆଉ ଅଲି ଯେଉଁ ଅଲିଭ୍ ରିଡ୍ଲି କେଉଁଠି ବେଶୀ ଦେଖାଯାଏ, ତାଙ୍କର ଯେଉଁ ମାସ୍ ନେଷ୍ଟିକୁ କ'ଣ କହନ୍ତି ଆରିବେଡ, ତାପରେ ସେମାନେ କେଉଁଠି ଦେଖାଯାଆନ୍ତି ବେସିକାଲି, ଗହିରମଠା, ଅସ୍ତରଙ୍ଗ କଷ୍ଟ, ମାଉଥ ଅଫ୍ ଦେବୀ ରିଭର, ଋଷିକୁଲ୍ୟା ଆର୍ ଫୋର୍ ଆରିବାବା ସାଇଟ୍ସ ଅଫ୍ ଦ ଓଡ଼ିଶା କଷ୍ଟ ଇନ୍ ଇଣ୍ଡିଆ। ତ ଆପାର୍ଟ ଫ୍ରମ୍ ଦ୍ୟାଟ୍ ହପ୍ ଆଇଲ୍ୟାଣ୍ଡ, ହପ୍ ଆଇଲ୍ୟାଣ୍ଡ କେଉଁଠି ଅଛି ନା ଆନ୍ଧ୍ରପ୍ରଦେଶରେ ଅଛି, ସେଟା କେଉଁ ୱାଇଲ୍ଡ ଲାଇଫ୍ ସାଙ୍କଚୁରୀ, ଏଇଟା ବି ଇମ୍ପୋର୍ଟାଣ୍ଟ, କରିଙ୍ଗା ୱାଇଲ୍ଡ ଲାଇଫ୍ ସାଙ୍କଚୁରୀ। ତ ତମେ କ'ଣ, ମୁଁ ଜଷ୍ଟ ଓଭରାଲି ତମକୁ କହିଦେଉଛି, ବଟ୍ ତମେ ଟିକେ ଡିଟେଲ୍ ଯିବ ସେ ନ୍ୟୁଜ୍ ଗୁଡ଼ାକୁ ଯେଉଁଥିରେ ତମେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ତମେ ପାଇପାରିବ। ତାପରେ ଇଣ୍ଡିଆ ବିଗିନ୍ସ ଏକ୍ସଟେନ୍ସନ୍ ଅଫ୍ ହସ୍ପିଟାଲ ପ୍ରୋଜେକ୍ଟ। ଇଣ୍ଡିଆ ଯେଉଁ ବେସିକାଲି ଏଇଟା ଯେଉଁ ପ୍ରୋଜେକ୍ଟ ଅଛି ଆଗରୁ ଥିଲା, ତ ଏକ୍ସଟେନ୍ସନ୍ ଅଫ୍ ହସ୍ପିଟାଲ ପ୍ରୋଜେକ୍ଟ, ତ ଏକ୍ସଟେନ୍ସନ୍ ଅଫ୍ ହସ୍ପିଟାଲ ପ୍ରୋଜେକ୍ଟ ଆମର ବେସିକାଲି କ'ଣ ପାଇଁ ଲଞ୍ଚ ହେଇଛି ନା, ଆମର ଯେଉଁ ମେଜର୍ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଅଛି ସେଟା ବହୁତ ବହୁତ ପାର୍ଟରେ ନାହିଁ, ସେଥିପାଇଁ ଏକ୍ସଟେନ୍ସନ୍ ଅଫ୍ ହସ୍ପିଟାଲ ଲଞ୍ଚ ହେଇଛି। ତ ଏଇଟା ଏତେ ତୁମର ପ୍ରିଲିମ୍ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ତାପରେ ଦେଖ ରଜ ପର୍ବ, ରଜ ପର୍ବ ତ ଜାଣିଛ, ସେଥିରେ ଆଉ କିଛି ପଢ଼ିବାର ନାହିଁ, ବଟ୍ ଓଡ଼ିଶା ଷ୍ଟୁଡେଣ୍ଟ ହିସାବରେ, ଓଡ଼ିଆ ଓଡ଼ିଆ ଷ୍ଟୁଡେଣ୍ଟ ହିସାବରେ ତୁମେ ୟାକୁ ଟିକେ ଡିଟେଲ ଯାଇକି ଚେକ୍ କରିବ, ଯଦି କିଛି ଜିନିଷ ଜାଣିନ ତାହେଲେ ମିସ୍ କରିଛ ତାହେଲେ ତାକୁ ତୁମେ ଯାଇକି ସର୍ଚ୍ଚ କରିପାରିବ। ତ ଏଇଟା ଇମ୍ପୋର୍ଟାଣ୍ଟ, ଜୁନ୍ 14 ୱାର୍ଲଡ ବ୍ଲଡ୍ ଡୋନର ଡେ, ଓକେ। ତ ଏଇଟାକୁ ମନେ ରଖିବ, ୱାର୍ଲଡ ବ୍ଲଡ୍ ଡୋନର ଡେ। ତ ଆଗରୁ ଆମେ କେଉଁ କେଉଁ ଡେ ପଢ଼ିଥିଲେ ଟିକେ ଜଷ୍ଟ ଆଗରୁ, ସାର୍, ଆଣ୍ଟି ଚାଇଲ୍ଡ ଲେବର୍ ଡେ। ସୋ ଚାଇଲ୍ଡ ଲେବର ଡେ, ସୋ ଚାଇଲ୍ଡ ଲେବର ଡେ ରେ ଥେମ୍ କ'ଣ ତାକୁ ମନେ ରଖିବ, ଆଉ ଏଇଟା କେବେ କେବେ ପଢ଼ିଥିଲେ, କେଉଁ କେବେ ସେଟା କେଉଁ ଡେ କେବେ ପଢ଼ୁଛୁ, ଜୁନ୍ 12 ଏଣ୍ଡ ଚାଇଲ୍ଡ ଲେବର। ହଁ, ସୋ ସେଇଟାକୁ ମନେ ରଖିବ। ତ ୱାର୍ଲ୍ଡ ବ୍ଲଡ୍ ଡୋନର ଦେଖ, ଏଥିରେ ତାର ଥେମ୍ ଅଛି ଗିଭ୍ ବ୍ଲଡ୍ ଏଣ୍ଡ କିପ୍ ଦ ୱାର୍ଲ୍ଡ ବିଟିଂ, ତ ଏଇଟା ତୁମକୁ ଇଜିଲି ମନେ ରଖିପାରିବ। ତ ଏଇଟା ଆମର କମ୍ପ୍ଲିଟ୍ ହେଲା ୱାର୍ଲ୍ଡ ବ୍ଲଡ୍ ଡୋନର ଡେ, ସେତିକି ହିଁ ତୁମକୁ ବେସିକାଲି ସେଟା କ'ଣ ପାଇଁ ଅବଜର୍ଭ କରାଯାଉଛି ନା, କ୍ରିଏଟିଂ ଆୱାରନେସ୍ ଆବାଉଟ୍ ନିଡ୍ ଅଫ୍ ସେଫ୍ ବ୍ଲଡ୍ ଏଣ୍ଡ ଲାଇଫ୍ ସେଭିଂ କମ୍ପୋନେଣ୍ଟ ଅଫ୍ ବ୍ଲଡ୍ ହୁଇଚ୍ ଇଜ୍ ରିକ୍ୱାର୍ଡ ଫର୍ ଟ୍ରାନ୍ସଫ୍ୟୁଜନ୍। ଜୀବନ ବାୟୁ, ଜୀବନ ବାୟୁ IIT ରୋପାର ଏଇଟା ଇନିସିଏଟ୍ କରିଛି, ପାୱାର ଫ୍ରି CPAP ଡିଭାଇସ୍। ତ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଖାଲି ମନେ ରଖିବ ଯେ ଜୀବନ ବାୟୁ ଯେଉଁ ଅଛି CPAP ଡିଭାଇସ୍, CPAP ମାନେ କ'ଣ ଲେଖା ହେଇଥିବ ଏଥିରେ, କଣ୍ଟିନ୍ୟୁଅସ୍ ପଜିଟିଭ ଏୟାରୱେ ପ୍ରେସର ମେସିନ୍। ତ ଏଇ ଯେଉଁ CPAP ଯେଉଁ ପ୍ରେସର ମେସିନ୍ ଯେଉଁ ଅଛି, ସେ ୟାକୁ ବେସିକାଲି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ରୋପାର, ରୋପାର କେଉଁଠି ଅଛି କି କହିପାରିବ, ପଞ୍ଜାବ, ପଞ୍ଜାବରେ ଅଛି। ତ ତାକୁ ତୁମେ ରିଲେଟ୍ କରିକି ମନେ ରଖିବ, ଏଇଟା ବହୁତ ଇଜି, ତ ୟାକୁ ସ୍କିପ୍ କର। ତାପରେ ଦେଖ ମାଣ୍ଡେଟୋରି ହଲମାର୍କିଂ ଅଫ୍ ଗୋଲ୍ଡ ଜୁଏଲାରୀ, ଯେଉଁମାନେ ଫେସବୁକ୍ରେ ଥିବ ବା ଟ୍ୱିଟର୍ରେ ଥିବ ଦେଖିବ, ଏବେ ଆଜି ବୋଧେ କରିଛନ୍ତି, କିଏ ଟ୍ୱିଟ୍ କରିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ, ସେ ଯାହା ବି ଗଭର୍ଣ୍ଣମେଣ୍ଟର ଇନିସିଏଟିଭ ଲଞ୍ଚ ହେଉଛି ତାଙ୍କ ଗଭର୍ଣ୍ଣମେଣ୍ଟର, ସିଏ ଟ୍ୱିଟ୍ କରିକି ବା ଫେସବୁକ୍ରେ ଅପଡ଼େଟ୍ କରୁଛନ୍ତି, ତେଣୁ ତାକୁ ବି ତୁମେ ଫଲୋ କଲେ ତୁମେ ବି ତୁମର କରେଣ୍ଟ ଆଫେୟାର ଅପଡ଼େଟ୍ ହେବ। ତୁମେ ସେଥିରେ ଯେଉଁ କ୍ରିଟିସାଇଜ୍ କରୁଛନ୍ତି ଲୋକମାନେ, ସେଥିରେ ତୁମକୁ ପଶିବାର ନାହିଁ, ତୁମେ ସେ ଯେଉଁ ଇନଫର୍ମେସନ୍କୁ ତୁମେ ୟୁଟିଲାଇଜ୍ କରିପାରିବ। ତ ଆଗରୁ କ'ଣ ହେଉଥିଲା ନା, ଗୋଲ୍ଡ ଜୁଏଲାରୀରେ ସବୁ ଗୋଲ୍ଡ ଜୁଏଲାରୀରେ ଆମର ହଲମାର୍କିଂ ନଥିଲା, ମାଣ୍ଡେଟୋରି ହଲମାର୍କିଂ ନଥିଲା, ବଟ୍ ଏବେଠୁ ମାଣ୍ଡେଟୋରି ହଲମାର୍କିଂ ହେଇଗଲାଣି। ତ କେଉଁ କେଉଁ କାଟାଗରୀରେ ହଲମାର୍କିଂ ରହୁଛି ତାକୁ ତୁମେ ଚେକ୍ କରିପାରିବ ଏଥିରେ ଯାଇକି ଡିଟେଲ। ତ ଏଇଟା ପ୍ରିଲିମ୍ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, ପ୍ରିଲିମ୍ରେ ପଡ଼ିବନି କେବେ ବି, ତୁମର OCS ପ୍ରିଲିମ୍ରେ ତ ପଡ଼ିବନି, କିନ୍ତୁ ଅଲଗା ରିଲେଟେଡ୍ ଯେମିତି ଗୋଲ୍ଡ ବିଷୟରେ, ଗୋଲ୍ଡରେ ଯେଉଁ କ୍ୟାରେଟ୍ ଅଛି ବା ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ବିଷୟରେ ପଢ଼ିପାରିବ। ତ BBPS, ଭାରତ ବିଲ୍ ପେମେଣ୍ଟ ସିଷ୍ଟମ୍। ତ ଭାରତ ବିଲ୍ ପେମେଣ୍ଟ ସିଷ୍ଟମ୍ କ'ଣ ନା, ବହୁତ ସାରା ବିଲ୍ କିମ୍ବା ଅଲଗା ସବୁ ଯେଉଁ ଜିନିଷ ଆମେ ରିଚାର୍ଜ କରୁଛେ, ସେଇଟା ସେ ଭାରତ ବିଲ୍ ପେମେଣ୍ଟ ସିଷ୍ଟମ୍ ଗୋଟେ କ'ଣ କରେ, ଫେସିଲିଟେଟର୍ ହିସାବରେ କାମ କରେ। ତ ବେସିକାଲି BBPS ଯେଉଁ ସ୍କୋପ୍ ଅଛି ସେଇଟାକୁ ଏକ୍ସଟେଣ୍ଡ କରିଛି RBI। ତ କ'ଣ ସ୍କୋପ୍ ଏକ୍ସଟେଣ୍ଡ କରିଛି ତାକୁ ଜଷ୍ଟ ଖାଲି ଓଭରଭ୍ୟୁ କରିଦେବା, ଏଇଟା ବି ଏତେ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ତୁମେ ଖାଲି ଜାଣିଥିବା ଦରକାର ଯେ BBPS ଇଜ୍ ଦ ଇନିସିଏଟିଭ୍ ଅଫ୍ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ
ତ କ'ଣ ସବୁ ଏଇଟା ଜାଣିଛ, ଏଇଟା ବିବିପିଏସ୍ କହିଛି, ତାପରେ ଏନ୍ପିସିଆଇ ବିଷୟରେ ଜାଣିଥିବା ଦରକାର ତମେ। ଏନ୍ପିସିଆଇ କେଉଁ ଆକ୍ଟରେ ଏନାକ୍ଟମେଣ୍ଟ ହେଇଛି, ପେମେଣ୍ଟ ଆଣ୍ଡ ସେଟେଲମେଣ୍ଟ ସିଷ୍ଟମ ଆକ୍ଟ 2007 ବା 2007 ଅର 8 ଚେକ୍ କରିବ ଟିକେ। ତ ଏଥିରେ ଆମର ଦେଖ, ସ୍କୋପ୍ ଆଣ୍ଡ କଭରେଜ ଅଫ୍ ବିବିପିଏସ୍ ୱାର୍ ଏକ୍ସପାଣ୍ଡେଡ୍ ଇନ୍ ସେପ୍ଟେମ୍ବର 2019 ହୁଇଚ୍ ଦେନ୍ ଇନକ୍ଲୁଡେଡ୍ ଅଲ୍ କାଟାଗୋରି ଅଫ୍ ବିଲୋ ରେଜିଂ ରିକ୍ରୁଇଂ ବିଲ୍ ଆଜ୍ ଏଲିଜିବୁଲ୍ ପାର୍ଟିସିପେଣ୍ଟ ଭଲୁଟାରିଲି। ଇଟ୍ ଡିଡ୍ ନଟ୍ ଇନକ୍ଲୁଡେଡ୍ ବିଲର୍ ଅଫ୍ ମୋବାଇଲ୍ ପ୍ରିପେଡ୍ ରିଚାର୍ଜେସ୍ ବିଫୋର 2019। ଫେସିଲିଟି ଅଫ୍ ପେମେଣ୍ଟ ଅଫ୍ ରିକରିଂ ବିଲ୍ସ ଥ୍ରୋ ବିବିପିଏସ୍ ୱାଜ୍ ଆଭେଲେବୁଲ୍ ଓନ୍ଲି ଟୁ 5 ସେକ୍ଟର, ଡାଇରେକ୍ଟ ଟୁ ହୋମ୍, ଗ୍ୟାସ୍, ଇଲେକ୍ଟ୍ରିସିଟି, ୱାଟର୍, ଟେଲିକମ୍। ବଟ୍ ଏବେ ସବୁ ଟାଇପ୍ର ବିଲର୍ ମାନଙ୍କୁ ସେଥିରେ ଆଡ୍ କରାଯାଇଛି। ତ ଏଇଟା ମେଜର୍ ଅପଡେଟ୍। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସେଞ୍ଜୁ 12 ଚାଇନାର ଫାର୍ଷ୍ଟ ହ୍ୟୁମାନ୍ ସ୍ପେସ୍ ଫ୍ଲାଇଟ୍ ସିନ୍ସ 2016। ସୋ ତାକୁ ମନେ ରଖିବ, ଏଇଟା କାହାର, ଚାଇନାର। ତ ତାପରେ ତମେ ଇମ୍ପୋର୍ଟାଣ୍ଟ ପାର୍ଟକୁ ତମେ କ'ଣ ବୋଲି ମନେ ରଖିପାରିବ ନା, ଆମର ଯେଉଁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ୍ ଅଛି, ଆମେ ପଢ଼ିଥିଲେ ଏଇଟା, ଯେଉଁମାନେ ଡେଲି କ୍ଲାସ୍ କରୁଛୁ ତମେ ଏଇଟାକୁ ଆମେ କଭର କରିଥିଲେ ମନେଥିବ। ତ ଆମର ଯେଉଁ ଇଣ୍ଟରନ୍ୟାସନାଲ ଷ୍ଟେସନ ଯେଉଁ ଅଛି, ସ୍ପେସ୍ ଷ୍ଟେସନ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ କାହାର କାହାର ଇନିସିଏଟିଭ କିଏ କହିପାରିବ, କେଉଁ କେଉଁ କଣ୍ଟ୍ରିର? ସାର୍ ୟୁଏସ୍ଏ, ରଷିଆ, ୟୁଏସ୍ଏ, ରଷିଆ, ୟୁକେ, ତାପରେ ଚାଇନା ଏବେ କରିବ ସାର୍। ଏବେ ଚାଇନା ନୂଆରେ ତାର ସ୍ପେସ୍ ଷ୍ଟେସନ୍ କରୁଛି। ଚାଇନା ତ କରୁଛି, ବଟ୍ ସେଇ ଯେଉଁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଯେଉଁ ଅଛି, ସେଥିରେ ଆଉ କିଏ କିଏ ଅଛନ୍ତି ଦେଖ, ଏଠି ଲେଖା ହେଇଛି ନାସା, ମାନେ ୟୁନାଇଟେଡ୍ ଷ୍ଟେଟ୍ସ, ରସ୍କସ୍ମସ୍, ରଷିଆ, ଜାକ୍ସା, ଜାପାନ, ଆଉ ଆମର ୟୁରୋପିଆନ ସ୍ପେସ୍ ଏଜେନ୍ସି ଏଣ୍ଡ ସିଏସ୍ଏ, କାନାଡ଼ା। ଓକେ, ସୋ ଏଇ ପାର୍ଟକୁ ମନେ ରଖିବ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଯେଉଁ ଅଛି, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ସହିତ କେଉଁ କେଉଁ କଣ୍ଟ୍ରି ସବୁ ଆସୋସିଏଟ୍ ହେଇଛନ୍ତି, ବା ତମେ ଯଦି ମୁଁ ତମକୁ ଯଦି ପଚାରିବି ରସ୍କସ୍ମସ୍ ମାନେ ତମେ କେଉଁ କଣ୍ଟ୍ରିର ଏଇଟା ସ୍ପେସ୍ ଷ୍ଟେସନ ତମେ ଯଦି ଜାଣିନଥିବ, କେଉଁ କଣ୍ଟ୍ରିର ସ୍ପେସ୍ ସିଷ୍ଟମ, ବା ଆମର ଯେମିତି ଇସ୍ରୋ ଅଛି, ତାର ବି ରଷିଆର ସେମିତି ଗୋଟେ ଅର୍ଗାନାଇଜେସନ ଅଛି, ତ ତାକୁ ରସ୍କସ୍ମସ୍ କୁହାହେଉଛି, ବା ସ୍ପେସ୍ର ଆପେକ୍ସ ଅଥରିଟି ସେମାନେ। ସୋ ସେଥିପାଇଁ ଏଇ ଯେଉଁ ଆମର ଜାପାନର କ'ଣ, ଜାକ୍ସା, ତ ସେଇ ସବୁ ଜିନିଷକୁ ମନେ ରଖିବ। ତ ଏଇମାନଙ୍କର ଇନିସିଏଟିଭ କ'ଣ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ, ଯେହେତୁ ଚାଇନାକୁ ଏମାନେ ହେଲ୍ପ କଲେନି, ଚାଇନା କ'ଣ କଲା ନା ନିଜେ ଗୋଟେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ବନେଇଛି। ତ ଏଇଟା ଦେଖ, ଚାଇନାର ଫାର୍ଷ୍ଟ ହ୍ୟୁମାନ୍ ସ୍ପେସ୍ ଫ୍ଲାଇଟ୍ ସିନ୍ସ 2016। ବଟ୍ ଏଇଟା ଦେଖ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଭଳିଆ ନୁହଁ, ଏଇଟା ଜଷ୍ଟ ସ୍ପେସ୍ କ୍ରାଫ୍ଟ। ତାହେଲେ ଏଇଠି ଆମେ ଦେଖିବା କ'ଣ କ'ଣ ସବୁ ଅଛି। ତ ଏଇଟା ଦେଖ, ସେଞ୍ଜୁ 12 ମିଶନ, ତ ହ୍ୟୁମାନ୍ ସ୍ପେସ୍ ଫ୍ଲାଇଟ୍ ପ୍ରୋଗ୍ରାମ ଏଇଟା ଗୋଟେ। ତ ୟାର ଅବଜେକ୍ଟିଭ କ'ଣ ନା, ଟୁ କ୍ୟାରି ଇନ୍ ଟୁ ସ୍ପେସ୍ ଦ ହବ୍ସ ଅଫ୍ ଦ ସମ୍ ଆର୍ଥ ମୋଷ୍ଟ ପପୁଲସ୍ ନେସନ୍। ସୋ ଏଥିରେ ଆମର ଦେଖ, ସେଞ୍ଜୁ କ୍ରିଉ ୱିଲ୍ ଲାଇଭ୍ ଅନ୍ ଦିଆନେ ହୁଇଚ୍ ଇଜ୍ ଏ ସିଲିଣ୍ଡର ହାଭିଂ 16.6 ମିଟର ଲେଙ୍ଥ ଆଣ୍ଡ 4.2 ମିଟର ଡାଇମିଟର। କ୍ରିଉ ୱିଲ୍ ଷ୍ଟେ ଇନ୍ ସ୍ପେସ୍ ଫର 3 ମନ୍ଥସ୍, ବ୍ରେକିଂ ଅଫ୍ ଇଟ୍ସ ଅନ୍ ରେକର୍ଡ ଅଫ୍ 30 ଡେଜ୍ ଷ୍ଟେଜ୍ ଇନ୍ 2016 ମିଶନ। ତ ଏଇଟା ନୂଆ ନୁହଁ, 2016 ମିଶନରେ ସେ ଆଗରୁ ଯାଇଥିଲେ, ବଟ୍ ଏବେ ସେଞ୍ଜୁ 12ରେ ପୁଣି ଆଉଥରେ 2021ରେ ଯିବେ, 2022 ସୁଦ୍ଧା ସେମାନେ କମ୍ପ୍ଲିଟ୍ କରିବାର ଅଛି। ତାପରେ ଦେଖ, ୱାର୍ଲ୍ଡ ଗିଭିଂ ଇଣ୍ଡେକ୍ସ, ତ ୱାର୍ଲ୍ଡ ଗିଭିଂ ଇଣ୍ଡେକ୍ସ ବି ଇମ୍ପୋର୍ଟାଣ୍ଟ। ତ ୱାର୍ଲ୍ଡ ଗିଭିଂ ଇଣ୍ଡେକ୍ସ କ'ଣ କହୁଛି ନା, ଇଣ୍ଡିଆ ଇଜ୍ ଦ 14th ମୋଷ୍ଟ ଚାରିଟେବୁଲ୍ କଣ୍ଟ୍ରି ଏକ୍ରସ୍ ଦ ୱାର୍ଲ୍ଡ। ତ ଚାରିଟେବୁଲ୍ କଣ୍ଟ୍ରି ମାନେ, ଏଥିରେ ଲୋକମାନେ କ'ଣ କରନ୍ତି ନା, ବହୁତ ସାରା ଦାନ ଦକ୍ଷିଣା ଦିଅନ୍ତି ବା ଚାରିଟି ପ୍ରୋଭାଇଡ଼ କରନ୍ତି, ତ ସେଇ ଜିନିଷକୁ ସେ ଲେଖିଛି। ତ ଏଥିରେ ଟପ୍ କିଏ ଅଛି ଦେଖିବା, କିଏ କିଏ ଜାଣିଛ? ଅଷ୍ଟ୍ରେଲିଆ ଆଣ୍ଡ ନ୍ୟୁଜିଲାଣ୍ଡ ମେଣ୍ଟେନ୍ ଦେୟାର ଟପ୍ 10 ରାଙ୍କିଂ। ତ ଅଷ୍ଟ୍ରେଲିଆ ଆଣ୍ଡ ନ୍ୟୁଜିଲାଣ୍ଡ ଅଛନ୍ତି। ତ ଏଇଠି ଇମ୍ପୋର୍ଟାଣ୍ଟ କ'ଣ, ଗୋଟେ ଯଦି ଇଣ୍ଡେକ୍ସ ତମର ପବ୍ଲିଶ ହେଲା, ତାକୁ କିଏ ପବ୍ଲିଶ କରିଛି? ଓକେ, ସୋ ଏଇଠି ଦେଖ, ଲେଖା ହେଇନି କିଏ ପବ୍ଲିଶ କରିଛି ଫାର୍ଷ୍ଟ, ତାପରେ ତାକୁ ଦେଖିବା କିଏ ପବ୍ଲିଶ କରିଛି। ଦିସ୍ ରିପୋର୍ଟ ଇଜ୍ ରିଲିଜ୍ ବାଇ ଚ୍ୟାରିଟିଜ୍ ଏଡ୍ ଫାଉଣ୍ଡେସନ୍, ତ ଏଇଟା ମନେ ରଖିବ। ଓକେ, ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍,
ନାଟୋ ସମିତ, ନାଟୋ ସମିତ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ତମର ଇଣ୍ଟରନ୍ୟାସନାଲ ରିଲେସନ ବା ଇଣ୍ଟରନ୍ୟାସନାଲ ଆଫେୟାରରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଇଣ୍ଡିଆ ସହିତ, ଇଣ୍ଡିଆ ବି ଏଥିରେ, ଇଣ୍ଡିଆ ନୁହଁ ଆମର ନାଟୋ ସମିତ ଯେଉଁ ଦେଖ ବେସିକାଲି ଆମର କ'ଣ ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ, ତ ଏଇଟା କାହା ସହିତ ନା ୟୁଏସଏ ଆଉ ୟୁରୋପିଆନ ପାର୍ଟନର ମାନେ ମିଶିକି ସେମାନେ ନାଟୋ ଫର୍ମେସନ କରିଛନ୍ତି। ତ ବେସିକାଲି ମାନେ କାହାକୁ ବେସ୍ କରିକି ଫର୍ମେସନ କରିଛନ୍ତି, ରଷିଆକୁ। ସେତେବେଳକୁ ଯେଉଁ କୋଲ୍ଡ ୱାର୍ ଚାଲିଥିଲା ରଷିଆ ସହିତ, ସେମାନେ କୋଲ୍ଡ ୱାର୍ ୟୁଏସଏ ବେସିକାଲି ଲାଗୁଥିଲା, ସେଥିପାଇଁ ନାଟୋର ବେସିକ୍ ପ୍ରିନ୍ସିପଲ କ'ଣ ନା, ସପୋଜ ଗୋଟେ ଗୋଟେ କଣ୍ଟ୍ରି, ସପୋଜ ଆମର ବେଲଜିୟମ, ବେଲଜିୟମ ଯଦି ସେ ନାଟୋର ମେମ୍ବର ଅଛି, ଯଦି ଚାଇନା କି ରୁଷିଆ ତାକୁ କିଏ ଆଟାକ୍ କଲା ବା ଯେକୌଣସି କଣ୍ଟ୍ରି, ଯେକୌଣସି ଅଲଗା ଆଉଟସାଇଡ୍ କଣ୍ଟ୍ରି, ଆଉଟସାଇଡ୍ ନାଟୋ କଣ୍ଟ୍ରି ଯଦି ଆଟାକ୍ କଲା, ତାହେଲେ କ'ଣ ହେବ ନା, ଯଦି ବେଲଜିୟମକୁ ଆଟାକ୍ କଲା ତାହେଲେ ଏଇଟା ଫିଲ୍ ହେବ ଯେ ତାକୁ ୟୁଏସଏକୁ ବି ଆଟାକ୍ କଲା। ତେଣୁ ସେମାନେ କ'ଣ କରିବେ ନା, ମିଶିକି ତାଙ୍କ ଉପରେ ଅପରେସନ୍ କରିବେ। ତ ଏଇଟା ହେଲା ବେସିକ୍ ମୋଟୋ। ତାପରେ ଆଉ ତାଙ୍କର ବହୁତ ସାରା ଜିନିଷ ଅଛି, ତାଙ୍କ ଭିତରେ ଇସ୍ୟୁ ଅଛି, ତାକୁ ତୁମେ ଚେକ୍ କରିପାରିବ। ତାପରେ ଇଣ୍ଡିଆ ଇଣ୍ଟରଗେନ୍ସି ଏକ୍ସପର୍ଟ କମିଟି ଅନ୍ ମ୍ୟାଲେରିଆ ଏଣ୍ଡ କ୍ଲାଇମେଟ, ତ ଏଇଟା କାହା କିଏ କିଏ କମିଟି ଏକ୍ସପର୍ଟ ଆମର କିଏ କିଏ ଏଇ କମିଟିକୁ କିଏ ଦେଇ କରିଛନ୍ତି ବା କିଏ କନଷ୍ଟିଚ୍ୟୁଟ୍ କରିଛନ୍ତି ମନେ ରଖିବ, ଇଣ୍ଡିଆନ୍ ମେଟରୋଲୋଜିକାଲ ଡିପାର୍ଟମେଣ୍ଟ ଏଣ୍ଡ ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚ। ଏଇଟା ପ୍ରିଲିମ୍ ପାଇଁ ତୁମର ଇମ୍ପୋର୍ଟାଣ୍ଟ ନୁହଁ। ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ ଏଣ୍ଡ ରିଲେଟେଡ୍ କନଫ୍ଲିକ୍ଟ ୱିଥ୍ ପାୱାର ଲାଇନ୍ସ, ତ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ ଏଣ୍ଡ ରିଲେଟେଡ୍ କନଫ୍ଲିକ୍ଟ, ତ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ କେଉଁଠି ଦେଖାଯାଏ କିଏ କହିପାରିବ, କେଉଁ ଏରିଆରେ? ସାର୍ ରାଜସ୍ଥାନରେ, ଗୁଜରାଟରେ ବି ଦେଖାଯାଉଛି ବଟ୍ ମ୍ୟାକ୍ସିମମ୍ ରାଜସ୍ଥାନରେ। ତ ରାଜସ୍ଥାନରେ କ୍ରିଟିକାଲି ଏଣ୍ଡେଞ୍ଜର୍ଡ। ଆଉ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ ନା, ତାର ଯୋଉ ପ୍ରୋଜେକ୍ଟ ପ୍ରୋଜେକ୍ଟ କ'ଣ ପ୍ରୋଜେକ୍ଟ ଗ୍ରେଟ୍ ଇଣ୍ଡିଆନ୍ ବାଷ୍ଟାର୍ଡ, ତାକୁ କିଏ ଲଞ୍ଚ କରିଥିଲା, କୋଉ? ପ୍ରୋଜେକ୍ଟ ଗୋଡାୱାନ ହଁ, ପ୍ରୋଜେକ୍ଟ ଗୋଡାୱାନ, ଆଉ କିଏ ଲଞ୍ଚ କରିଥିଲା? ଓକେ, ତୁମେ ଚେକ୍ କରିବ। ଏଇଠି ଦେଖ ତାର ଆୟୁଷ୍ମାନ ଷ୍ଟାଟସ୍ ଦେଖ, କ୍ରିଟିକାଲି ଏଣ୍ଡେଞ୍ଜର ଅଛି, ତା ବିଷୟରେ ଆଉ ଟିକେ ଡିଟେଲ ବି ତୁମେ ସର୍ଚ୍ଚ କରିପାରିବ ବା ଶଙ୍କର ଆଇସ୍ ବୁକ୍କୁ ଯାଇକି ଚେକ୍ କରିପାରିବ। ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ ବେସିକାଲି ତୁମେ ଯେତେବେଳେ ଗୋଟେ ସ୍ପେସିସ୍କୁ ପଢ଼ୁଛ, ତାର ହାବିଟେଟ୍ ଜାଣିବା ଦରକାର, ତାର ତାର ଆୟୁଷ୍ମାନ ଷ୍ଟାଟସ୍ ଜାଣିବା ଦରକାର, ସେମାନେ କେମିତି ଥ୍ରେଟ୍ ବା ଆମର ଯେଉଁ ହାବିଟେଟ୍ ମାନେ କ'ଣ, କେଉଁ ଜାଗାରେ ସେମାନେ ରହୁଛନ୍ତି ଆଉ ସେମାନଙ୍କ ପାଇଁ ଥ୍ରେଟ୍ କ'ଣ, ସେଇ ସବୁ ଜିନିଷକୁ ମନେ ରଖିବ। ତ ଇସ୍ୟୁ ଅଛି ଦେଖ, ବାଷ୍ଟାର୍ଡ ବଷ୍ଟାର୍ଡ ମାନଙ୍କୁ ନେଇକି ଇସ୍ୟୁ ଅଛି। ତ କ'ଣ ଇସ୍ୟୁ ଅଛି ନା, ଆମର ଯେଉଁ ୱାଇଡ୍ ଓପନ୍ ରିଜନ୍ ଆର୍ ହୋମ୍ ଟୁ ଇଣ୍ଡିଆନ୍ ବଷ୍ଟାର୍ଡ, ସୋ ଦିଜ୍ ରିଜନ୍ ଆର୍ ଏଲ୍ସୋ ଆନ୍ ଆଇଡିଆଲ ଲୋକେସନ୍ ଫର୍ ୱିଣ୍ଡ ଏଣ୍ଡ ସୋଲାର ପ୍ରୋଜେକ୍ଟ, ସୋ ଆଜ୍ ଏ ରେଜଲ୍ଟ ଇଣ୍ଡିଆନ୍ ବଷ୍ଟାର୍ଡସ୍ ଆର୍ କମିଂ ଇନ୍ ଦ ୱେ ଅଫ୍ ରିନ୍ୟୁଏବୁଲ ଏନର୍ଜି ସୋର୍ସେସ୍, ଇଫର୍ଟ ଟୁ ସେଭ୍ ବଷ୍ଟାର୍ଡ କୁଡ୍ ସେଟ୍ ବ୍ୟାକ୍ ଇଣ୍ଡିଆସ୍ କ୍ଲାଇମେଟ୍ ଗୋଲ୍ ହୁଇଚ୍ ଡିପେଣ୍ଡ ହେଭିଲି ଅନ୍ ଆଭେଲେବିଲିଟି ଅଫ୍ ସଚ୍ ୱେଷ୍ଟ ଲ୍ୟାଣ୍ଡ। ତ ଆମର ଯେହେତୁ ସେମାନେ ରିନ୍ୟୁଏବୁଲ ଏନର୍ଜି ପାୱାରକୁ ୟୁଟିଲାଇଜ୍ କରିବା ପାଇଁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ, ସେଥିପାଇଁ ଏମାନେ ଯେତେବେଳେ ଆସୁଛନ୍ତି ତାଙ୍କ ଭିତରେ କ'ଣ ହେଉଛି, କନଫ୍ଲିକ୍ଟ ହେଉଛି ବା କନଫ୍ଲିକ୍ଟ ମାନେ କ'ଣ, ସେମାନେ ମରିଯାଉଛନ୍ତି ତାଙ୍କ ଉପରେ ବାଡ଼େଇକି, ତ ସେଇ ଜିନିଷକୁ ନେଇକି ଏଥିରେ ଅଛି। ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଅଛି, ତାକୁ ତୁମେ ଡିଟେଲ ଟିକେ ଦେଖିପାରିବ। ତାପରେ ଦେଖ ନେକ୍ସଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଜର୍ଦାଲୁ ମ୍ୟାଙ୍ଗୋ, ଜର୍ଦାଲୁ ମ୍ୟାଙ୍ଗୋ ଏବେ ୟୁକେକୁ ଏକ୍ସପୋର୍ଟ ହେଇଛି। ତ ତୁମର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କାମ କ'ଣ ନା, ଜର୍ଦାଲୁ ମ୍ୟାଙ୍ଗୋ କୋଉ ଷ୍ଟେଟର, କିଏ କହିପାରିବ ଜଲ୍ଦି? ବିହାର, ବିହାର ଏକ୍ସପୋର୍ଟେଡ ଦ ଫାଷ୍ଟ କମର୍ସିଆଲ କନସାଇନମେଣ୍ଟ ଅଫ୍ ଜେକ୍ ସାର୍ଟିଫାଏଡ୍ ଜର୍ଦାଲୁ ମ୍ୟାଙ୍ଗୋଜ୍ ଫ୍ରମ୍ ଭାଗଲପୁର ଟୁ ୟୁନାଇଟେଡ୍ କିଙ୍ଗଡମ୍, ଏତିକି ମନେ ରଖିବ। ତାକୁ ଯଦି ଟିକେ ତୁମେ ଏକ୍ସଟେଣ୍ଡ କରିବ ଯେ ଲେଖା ହେଇଛି ଦେଖ ଆପେଡ଼ା, ଆପେଡ଼ା ଦେଖ, ଆପେଡ଼ା ବେସିକାଲି କ'ଣ, ସିଏ ସିଏ ଗୋଟେ କ'ଣ ଗୋଟେ ଏଜେନ୍ସି ବା ଅଥରିଟି, ଯେଉଁ ଯିଏକି ଏକ୍ସପୋର୍ଟ ଏକ୍ସପୋର୍ଟ କରିବା ପାଇଁ ସେ ପ୍ରମୋସନ୍ କରେ, ତ ସେଥିପାଇଁ ଏଗ୍ରିକଲଚରାଲ ଏଣ୍ଡ ପ୍ରୋସେସ୍ ଫୁଡ୍ ପ୍ରଡକ୍ଟ ଏକ୍ସପୋର୍ଟ ଡେଭଲପମେଣ୍ଟ ଅଥରିଟି କାହା ସହିତ କୋଲାବରେଟ୍ କରିଛି ନା, ବିହାର ଗଭର୍ଣ୍ଣମେଣ୍ଟ, ଇଣ୍ଡିଆନ୍ ହାଇ କମିଶନ ଏଣ୍ଡ ଇନ୍ଭେଷ୍ଟ ଇଣ୍ଡିଆ, ଏକ୍ସପୋର୍ଟେଡ୍ ଜର୍ଦାଲୁ ମ୍ୟାଙ୍ଗୋଜ, ତ ଏଇସବୁ ଜିନିଷକୁ ନେଇକି ନ୍ୟୁଜ୍ରେ ଅଛି, ତ ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିବ। ତାପରେ ଦେଖ ରିସର୍ଚର ଡେଭଲପ୍ ଇମ୍ପ୍ରୁଭ୍ଡ ମେଥଡ୍ ଅଫ୍ ଇମେଜିଂ ଅବଜେକ୍ଟ ଥ୍ରୋ ଫଗ୍, ରିସର୍ଚର ଅଫ୍ ରମନ ରିସର୍ଚ ଇନଷ୍ଟିଚ୍ୟୁଟ୍ ସ୍ପେସ୍ ଆପ୍ଲିକେସନ୍ ସେଣ୍ଟର ଶିବନାଗର ୟୁନିଭର୍ସିଟି ଇନ୍ ଗୌତମ ବୁଦ୍ଧ ନଗର ୟୁନିଭର୍ସିଟିଜ୍ ରେନ୍ସ ଏଣ୍ଡ ୟୁନିଭର୍ସିଟି ପ୍ୟାରିସ୍ ହାଭ୍ ମଡେଲ ଲାଇଟ୍ ସୋର୍ସ ଏଣ୍ଡ ଡିମଡୁଲେଟେଡ୍ ଦେମ୍ ଏଟ୍ ଅବଜର୍ଭର୍ସ ଏମ୍ ଟୁ ଆଚିଭ୍ ସ୍କ୍ରାପର୍ ଇମେଜ, ତ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ ତୁମ ପାଇଁ ପ୍ରିଲିମ୍ ପାଇଁ, ସେଥିପାଇଁ ତୁମେ ସ୍କିପ୍ କରିପାରିବ। ଦେଖ ତୁମକୁ ଟିକେ ଚାଲାକ୍ ହେବାର ଅଛି, ତୁମେ ଯଦି ଜିକେ ଟୁଡେ
कंप्लीट करिया पई चाहिबो ताले सब न्यूज को पढ़िया दरकार नै। ओके सब न्यूज को पढ़ले तुम्हें केबे भी कंप्लीट कर पारिबिनि, जोटा इंपोर्टेंट सेइटा ही एग्जाम रे आसीबो, तो सही इंपोर्टेंट न्यूज को तुमको देखिवार अछि। तो यूएन ट्रेड फोरम 2021 जेमिति आमे टिके आगुरु कोन देखथले नाटो समिट हेतला, सेमिति यूएन ट्रेड फोरम गोटे अछि। तो एटा कोन मल्टीलैटरल फोरम्स, तो मल्टीलैटरल फोरम तुमको बहुत इंपोर्टेंट, तुम प्रिलिम रे भी आसीबो मेन रे भी क्वेश्चन आसीबो। तो यूएन ट्रेड फोरम को लेकिन जब आम देखा कौन अपडेट अच्छी ना, मिनिस्टर किए यूनियन मिनिस्टर पीयूष गोयल हाज सेड इंडिया रो पर कैपिटा कार्बन डाइऑक्साइड इमिशन इज लोएस्ट एमंग बिग इकोनॉमी। तो इंडिया रो जो टारगेट अच्छे मन रखा नोट करके लिख इंडिया रो रिन्यूएबल एनर्जी टारगेट के 2030 सुधा 450 गीगावाट। आउ पीयूष गोयल कौन कहते ना आम जो कार्बन डाइऑक्साइड आम जो इमिट करुचे कंट्री वाइज आम देखा आमर जो बिग इकोनॉमी भितर इंडिया सबुठ कम कार्बन डाइऑक्साइड इमिट करुचे। तापर न्यूजीलैंड टू लॉन्च वर्ल्ड्स फर्स्ट वुडन सैटेलाइट, तो एटा बहुत इंपोर्टेंट। ओके बहुत बहुत इंपोर्टेंट, तापर एटा तो इंपोर्टेंट, तापर न्यूजीलैंड जदि से सैटेलाइट लॉन्च करुचे से का सहित गोटे एसोसिएट ही करथबो ना नहीं, तो का सहित करुचे यूरोपियन स्पेस एजेंसी। तो यूरोपियन स्पेस एजेंसी ताको हेल्प करिवो, काको न्यूजीलैंड को हेल्प करिवो, तेणु एटा लिखाई। ओके तापरे आमे आगुरु दुटा पढ़ी कौन जून 12 और जून 14, एवं देखो जून 15। जून 15 में कौन अच्छी वर्ल्ड एल्डर अबाउस अवेयरनेस डे, तो यहाँ बहुत इम्पोर्टेंट वर्ल्ड एल्डर अबाउस अवेयरनेस डे केवे ऑब्जर्व होची जून 15। आउ तार थेम कौन एक्सेस टू जस्टिस, तो सेटा को मन रखिबो। तापरे AEFI पैनल कन्फर्म फास्ट डेट इनटू फास्ट डेथ लिंक टू वैक्सीन, तो आम वैक्सीन रिलेट वैक्सीन जो अच्छी लिंक वैक्सीन को लेकिन जो एडवर्स इफेक्ट होती ताकू नहीं न्यूज अच्छी तुम प्रिलिम पे इम्पोर्टेंट नुह। तापरे ऑस्ट्रेलिया यूके फ्री ट्रेड डील, तो क्वेश्चन आसीपे कौन पाई ना फ्री ट्रेड डील एवं रिसेंटली कहा सहित कौ कंट्री सहित होता भी क्वेश्चन आसपे, तेणु ताको जस्ट पढ़ कौन पाई ना इंटरनेशनल रिलेशन सब पार्ट गुड़ा इंपोर्टेंट आउ तुमको लगे दरकार ये इंपोर्टेंट आउ से देखो क्वेश्चन आस तुम जब भावनी कि यहाँ आसीपे ये आसी नपे ये जिनस तुमको मुंड में पुरेबन तेल तुम पढ़ ही पारे तुम कंप्लीट ही करें, तेणु तुम जितने जो जिनसा पढ़ुच तुम माइंड रहा दरकार हाँ यहाँ क्वेश्चन आसीपे कि तुम माइंड जदि तुम सेन्स जब कहला हाँ आसीपे अब्वियसली से क्वेश्चन आसो। ओके केबे भी फेल हेनी, तेणु सही सेन्स तुम पढ़ो। तापर गवर्नमेंट सिंप्लीफाइज एमएसएमई रजिस्ट्रेशन प्रोसेस, तो एमएसएमई रजिस्ट्रेशन प्रोसेस जो थी एवं सिंप्लीफाई कर तो सिंप्लीफाई कौन कौन कर तुमर ये देख लिखाई तो ये देख मिनिस्ट्री ऑफ रोड ट्रांसपोर्ट एंड हाईवेज एंड माइक्रो एंड मीडियम एंड स्मॉल एंड मीडियम एंटरप्राइज नितिन गडकरी हाज सिंप्लीफाइड द प्रोसेस फॉर रजिस्ट्रेशन ऑफ माइक्रो स्मॉल एंड मीडियम एंटरप्राइज। तो कौ कौ जिनस देख एमएसएमई ओनली कौन दरकार पान एंड आधार नंबर फॉर रजिस्ट्रेशन, वन द एमएसएमई आर रजिस्टर्ड दे विल बी गेटिंग प्रायोरिटी एंड फाइनेंस, नो न्यू ट्रेनिंग विल बी प्रोवाइडेड, ये सब जिनस अच्छे। तापर देख नाटो डिक्लेयर चाइना ए ग्लोबल सिक्योरिटी चैलेंज, तो जो नाटो लीडर समिट होता से आम पढ़ते तार आउटकम को लिखाई थे, तो यहाँ तुम कौन कर या को लिंक करके तुम से जो नाटो समिति होता सहित आड करके चेक कर पार अलग भी लिखिपर। तो कौन कर नाटो रे कौ कौ कंट्री सब अच्छे तुम लिस्ट भी जाइए चेक कर। तापर देखो ये आहरी इंपोर्टेंट सस्टेनेबल डेवलपमेंट रिपोर्ट, सस्टेनेबल डेवलपमेंट रिपोर्ट जो तुम पढ़ुच तुम्हें जानवा दरकार जो आम सस्टेनेबल डेवलपमेंट गोल के 17 अच्छे से 17 जाए तुम बेसिकली किसी जिनस गुड़ाक जो तुम मन रख कि गोल गुड़ाक सब गोल को तुम लिंक कर पार। ओके से देख अपडेट कौन अच्छी ना बेसिकली सस्टेनेबल डेवलपमेंट रिपोर्ट रे गोटे इंडेक्स पब्लीश कर देखा से किए टप टप रैंक अच्छी फिनलैंड, फिनलैंड वाज रैंक हाएस्ट इन इंडेक्स, तो से जिनस को अच्छी तो इंडिया रो रैंक तुम जाइ चेक कर इंडिया रैंक के
हाउ फिनलैंड टॉप द इंडेक्स, ଇଣ୍ଡିଆର ନାଁ ନାହିଁ, ସେଥିପାଇଁ ଏଠି ତମେ ଚେକ୍ କରିବ କାଳେ କେଉଁଠି ଥିବ, ଇଣ୍ଡିଆର ଥିବ, କ'ଣ ପାଇଁ ନା ଆମେ ପଢ଼ିଥିଲେ ଏଇଟା, ତ ତାକୁ ତମେ ଯଦି ଭିଜନ ଆଇସ୍ର ମ୍ୟାଟେରିଆଲ ଚେକ୍ କରିବ ତମେ ଥିବ ସେଇଟା। ଓକେ, ତାକୁ ଜଷ୍ଟ ମନେ ରଖିବ ଯେ କିଏ ଲଞ୍ଚ କରିଛି, ୟୁଏନ୍ ସଷ୍ଟେନେବୁଲ ଡେଭଲପମେଣ୍ଟ ସଲ୍ୟୁସନ୍ ନେଟୱାର୍କ, ତ ଏଇଟା ଇମ୍ପୋର୍ଟାଣ୍ଟ। ତାପରେ ୟୁନେସ୍କୋ ସାଇନ୍ସ ରିପୋର୍ଟ, ୟୁନେସ୍କୋ ସାଇନ୍ସ ରିପୋର୍ଟ ବେସିକାଲି ପବ୍ଲିଶ ହେଇଛି ଏବେ ରିସେଣ୍ଟଲି, ସୋ ତାର ଥାଇମ୍ ଦେଖ ଟୁୱାର୍ଡସ 2030, ସୋ ସେଥିରେ ଆଉ କ'ଣ କ'ଣ ସବୁ ଦେଖ, ଏଠି ରେସ୍ ଏଗେନ୍ଷ୍ଟ ଦ ଟାଇମ୍ ଫର୍ ସ୍ମାର୍ଟର ଡେଭଲପମେଣ୍ଟ, ତ ଏଥିରେ କ'ଣ କ'ଣ ସବୁ ଅଛି ତାକୁ ଜଷ୍ଟ ଓଭରଭ୍ୟୁ କରିପାରିବ, ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ସେ ରିପୋର୍ଟ ପବ୍ଲିଶ କରିଛି ଆଉ ନ୍ୟୁଜ୍ରେ ବି ଦେଇଛି, ତାହେଲେ ତୁମେ ୟାକୁ କଭର କରିବ। ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠି, ପ୍ୟାରିସ। ପ୍ୟାରିସ। ୟୁନେସ୍କୋର ଫୁଲ୍ ଫର୍ମ କିଏ କହିପାରିବ? ୟୁନେସ୍କୋର ଫୁଲ୍ ଫର୍ମ କିଏ କହିପାରିବ? ୟୁନେସ୍କୋ ସର୍ଚ୍ଚ କରିବ ଆଉ ତାର ଫୁଲ୍ ଫର୍ମ ଲେଖିବ। ଓକେ, ଟ୍ୱିଟର ଆପଏଣ୍ଟ ଇଣ୍ଟରିମ୍ ଚିଫ୍ କମ୍ପ୍ଲାଏନ୍ସ ଅଫିସର ଅଫ୍ ଇଣ୍ଡିଆ, ତ ଟ୍ୱିଟର ଯେଉଁ ଆପଏଣ୍ଟ କରିଛି ଚିଫ୍ କମ୍ପ୍ଲାଏନ୍ସ ଅଫିସର ଅଫ୍ ଇଣ୍ଡିଆ, ତାକୁ ତମେ ଚେକ୍ କରିବ, ଏଇଟା ବେସିକାଲି ଯେହେତୁ ଆପଏଣ୍ଟମେଣ୍ଟ କରିଛି, ଏଇଟା ତମେ ବେସିକାଲି ତମର ମେନ୍ ୟୁପିଏସ୍ସି ପାଇଁ ଯେଉଁମାନେ ପଢ଼ୁଛ ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ପ୍ରିଲିମ୍ ପାଇଁ, ତମର ଅଶେଷ ପ୍ରିଲିମ୍ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ତାପରେ ବାଉଣ୍ଡରୀ ବିଟୱିନ୍ ସୋଲାର ସିଷ୍ଟମ୍ ଆଣ୍ଡ ଇଣ୍ଟରଷ୍ଟେଲର ସ୍ପେସ୍, ତ ବେସିକାଲି ସାଇଣ୍ଟିଷ୍ଟ କ'ଣ କରିଛନ୍ତି ନା ଫାଷ୍ଟ ଏଭର ଥ୍ରୀ ଡି ମ୍ୟାପ୍ କରିଛନ୍ତି, ଫାଷ୍ଟ ଏଭର ଥ୍ରୀ ଡି ମ୍ୟାପ୍ ଅଫ୍ ବାଉଣ୍ଡରୀ ବିଟୱିନ୍ ଆଉଟର ସୋଲାର ସିଷ୍ଟମ୍ ଆଣ୍ଡ ଇଣ୍ଟରଷ୍ଟେଲର ସ୍ପେସ୍ କଲ୍ଡ ହେଲିଓସ୍ଫିୟର, ସୋ ଥ୍ରୀ ଡି ମ୍ୟାପ୍ ୱାଜ୍ କ୍ରିଏଟେଡ୍ ୟୁଜିଂ ଡାଟା ଫ୍ରମ୍ ନାସାସ୍ IVX ସାଟେଲାଇଟ୍, ତ ଏଥିରେ କ'ଣ କ'ଣ ସବୁ ଅଛି ତମେ ଚେକ୍ କରିପାରିବ। ତ ତମେ ଜାଣିଛ ଆମର ଯେଉଁ ସୋଲାର ସିଷ୍ଟମ୍ ଯେଉଁ ଅଛି, ସୋଲାର ସିଷ୍ଟମ୍ର ଆଉଟର ସୋଲାର ସିଷ୍ଟମ୍ ଅଛି ଗୋଟେ, ତାପରେ ଇଣ୍ଟରଷ୍ଟେଲର ସ୍ପେସ୍ ଅଛି, ତାର ଯେଉଁ ଗ୍ୟାପ୍ ଅଛି ସେ ଯେଉଁ ବାଉଣ୍ଡ୍ରି ଅଛି ସେଇ ବାଉଣ୍ଡ୍ରିର ମେଜରମେଣ୍ଟ କରାଯିବ। ପିଏମ୍ ମୋଦି ଏବେ ଆଡ୍ରେସ୍ କରିଛନ୍ତି ଫିଫ୍ଥ ଏଡିସନ୍ ଅଫ୍ ଭିଭାଟେକ୍, ଭିଭାଟେକ୍ ତାହେଲେ କ'ଣ ଦେଖିବା ଆମେ, ଭିଭାଟେକ୍ ଇଜ୍ ୱାନ୍ ଅଫ୍ ଦ ଲାର୍ଜେଷ୍ଟ ଡିଜିଟାଲ୍ ଆଣ୍ଡ ଷ୍ଟାର୍ଟଅପ୍ ଇଭେଣ୍ଟ ଇନ୍ ୟୁରୋପ, ଇଟ୍ ୱାଜ୍ ଷ୍ଟାର୍ଟେଡ୍ ଇନ୍ 2016, ତ ଏଥିରେ କ'ଣ କ'ଣ ସବୁ ଅଛି ତାକୁ ଚେକ୍ କରିବ, ଏଇଟା ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଭିଭାଟେକ୍ କହି କ୍ୱେଶ୍ଚନ୍ ଆସିପାରେ ଯେ ଭିଭାଟେକ୍ ଯେଉଁ ରିସେଣ୍ଟଲି ନ୍ୟୁଜ୍ ହେଇଥିଲା ସେଇଟା କ'ଣ, ଇଟ୍ ୱାଜ୍ ଦ ଲାର୍ଜେଷ୍ଟ ଡିଜିଟାଲ୍ ଆଣ୍ଡ ଷ୍ଟାର୍ଟଅପ୍ ଇଭେଣ୍ଟ ଇନ୍ ୟୁରୋପ। ତାପରେ ଦେଖ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, GI ସାର୍ଟିଫାଏଡ୍ ଜଲଗାଓଁ ବାନାନା, ଜଲଗାଓଁ ବାନାନା ଏକ୍ସପୋର୍ଟେଡ୍ ହେଇଛି କାହାକୁ, କେଉଁଠି, ଦୁବାଇକୁ ଏକ୍ସପୋର୍ଟ ହେଇଛି, ସୋ ସେ ଯେଉଁ ଦୁବାଇକୁ ଏକ୍ସପୋର୍ଟ କରିଛି ତାହେଲେ ଏଇ ବାନାନା କୋଉ ଷ୍ଟେଟ୍ର କିଏ କହିପାରିବ, ୱେଷ୍ଟ ବେଙ୍ଗଲ, ବିହାର, ବିହାର, ୱେଷ୍ଟ ବେଙ୍ଗଲ ଥିଲା, ମହାରାଷ୍ଟ୍ର, ଜଲଗାଓଁ ଡିଷ୍ଟ୍ରିକ୍ଟ ଅଫ ମହାରାଷ୍ଟ୍ର ଲେଖା ହେଇଛି ଏଠି, ହେଲା। ଓକେ, ତାପରେ ଗୁଗୁଲ ପେ ଏକ୍ସଟେଣ୍ଡ କାର୍ଡ ଟୋକେନାଇଜେସନ, କାର୍ଡ ଟୋକେନାଇଜେସନ ତ ତମେ ଜାଣିଥିବ, ଯେମିତି ଗୋଟେ ୱାଲେଟରେ ତମେ ଯେତେବେଳେ ପଇସା ଆଡ୍ କରୁଛ ସେଇଟା ଟୋକେନ ଏମାଉଣ୍ଟ ହିସାବରେ ରହିଛି, ତ ସେଇ ଯେଉଁ କାର୍ଡ ଟୋକେନାଇଜେସନ କ'ଣ, ସେଇଟା ସେଇ ଟାଇପ୍ର ଗୋଟେ ଫିଚର ହୁଇଚ୍ ଲେଟ୍ସ ୟୁଜର ମେକ୍ ଡେବିଟ୍ ଅର୍ କ୍ରେଡିଟ୍ କାର୍ଡ ପେମେଣ୍ଟ ଥ୍ରୋ ଏ ସିକ୍ୟୁର ଡିଜିଟାଲ ଟୋକେନ ହୁଇଚ୍ ଇଜ୍ ଆଟାଚ୍ ଟୁ ଦେୟାର ଫୋନ, ଯେଉଁମାନେ ବେସିକାଲି ତମେ ପଢ଼ିଥିବ ତମେ ଜାଣିଥିବ ଯେଉଁ ସପୋଜ ୟୋନୋ, ୟୋନୋ ବିଷୟରେ ଯିଏ ଜାଣିଥିବ ବେସିକାଲି ନେଟ୍ ବ୍ୟାଙ୍କିଂ SBIର ଷ୍ଟେଟ୍ ବ୍ୟାଙ୍କିଂର ଗୋଟେ ଆପ୍ଲିକେସନ, ତ ସେଥିରେ ୱିଦାଉଟ୍ ଏଟିଏମ୍ରେ ଆମେ ପଇସା କ'ଣ କରୁଛେ ୱିଦ୍ରୋ କରିପାରୁଛେ, ମୁଁ ତ ମୋତେ ଯଦି କହିବ ମୁଁ ଏଟିଏମ୍ ବର୍ଷେ କେତେ ହେଲା ୟୁଜ୍ କରିନି, ସେଇ ୟୋନୋ ପେରେ ହିଁ ମୁଁ ପଇସା କାଢ଼ୁଛି। ଓକେ, ସୋ ସେଇ ଟାଇପ୍ର ଗୋଟେ ସିଷ୍ଟମ୍ ଯେଉଁଟାକି ଗୁଗୁଲ ପେ
एक्सटेंड करछि कार्ड टोकनाइजेशन। तो ताकू बेसिकली कौन ना एटा मन रखिबो जे कार्ड टोकनाइजेशन गोटे फीचर जोथरे गोटे यूजर कौन करिपरिबो ना डेबिट आउ क्रेडिट कार्ड पेमेंट करिपरिबो गोटे सिक्योर डिजिटल टोकन थ्रो रे। सपोज मु योनो पे थ्रो रे मु कैश काढ़िली, कैश काढ़ला बेलू ताले कौन हम ऑटोमेटिकली तो पैसा काढ़ी पारिबिनी, तो गोटे पिन दरकार। तो से जो पिन टा कौन ट्रांजेक्शन नंबर हिसाब से मत मिले एटीएम रे, हमर मोबाइल रे एसएमएस आसे ताकू यूज करके आम पैसा काढ़ी पार। सेमती एटा भी जदि आम डेबिट क्रेडिट कार्ड पेमेंट करुचे ताले गोटे टोकन आसो, से टोकन ओटीपी भाया से ओटीपी को आम सेयार करदे सीटा कनवर्ट हो ट्रांजेक्शन होटा ही कौन। तापर विदेन पुटिन समित, विदेन पुटिन समित बहुत इंपोर्टेंट कौन पे ना बेसिकली एटा देख दु जन आडभर्सरी, दु जन आडभर्सरी बड़ बड़ कंट्री हेड से यहाँ तुम कवर कर पार। आउ कौन कौन सब डेवलपमेंट होता चेक करपटे कौन है नाटो समित होती पुणी एपटे विदेन पुटिन समित होती है तेनाली बहुत सारा एवं चेंजेस होती यूएसए रो राष्ट्रपति एवं नुआ आमर किए विदेन तो हाँ बिडेन जितने इलेक्टेड होकर आसूँ बहुत सारा बढ़िया बढ़िया इनिशिएटिव नौ सी जो बराक ओबामा को टाइम जो लिगेसी थी से लिगेसी को पुणी आउ रिपीट करने चाहते जीतु सी एक पार्टी ओके तो ताकू तुम पढ़ी पार। देख ए वाई वन वेरिएंट ऑफ कोरोना वायरस, तो ए वाई डॉट वन वेरिएंट कौन इट इज ए डेल्टा प्लस और डेल्टा वेरिएंट। तो एटा एबे तो न्यूज रे अच्छी से एटा तुम प्रिलिम रे जदि पढ़ी पारे जे जो बहुत सारा वेरिएंट अच्छी से पढ़ी पारे बट मत लगुनि एटा प्रिलिम रे तुम यूजफुल हबो। तापरे जून टींथ व्हाट इज जून टींथ इन यूएस, यूएस प्रेसिडेंट जो बिडेन इज टू साइन द लॉ टू मेक जून 9 और जून 10 जून टींथ ए नेशनल हॉलीडे। दिस हॉलीडे विल बी रिकॉग्नाइज्ड बाय फेडरल गवर्नमेंट टू commemorating end of slavery after American Civil War. तो क्वेश्चन आसो जे Juneteenth, Juneteenth in US is associated with which? कौन? Slavery abolition. Abolition of slavery. ये तीन सिंपल मन रखियो। तापरे सिक्स नंबर पेज आउ छोटा पेज अच्छी हमर कंप्लीट है जीवो। तापर देखो जापान टू इश्यू कोविड 19 वैक्सीन पासपोर्ट, तो जापान इज गोइंग टू मेक ए वैक्सीन पासपोर्ट अवेलेबल फ्रॉम नेक्स्ट मंथ फॉर जापानीज ट्रैवलर। एटा इंपोर्टेंट नो बट यदि क्वेश्चन आसीबो जे कौ कंट्री स्टार्ट करछि तो एटी लेखा भी हैनी जे किए फास्ट बोली जापान फास्ट बोली भी लेखा हैनी, तो एटी तमे चेक करिवो एटा मे बी क्वेश्चन आसी न पारे जस्ट खाली जानिथिबो जे जापान इश्यू करछि बोली। तापर कैबिनेट अप्रूव डीप ओशन मिशन, तो डीप ओशन मिशन मन रखिबो जे ए जो कैबिनेट जो अप्रूव करछि एटा को मिनिस्ट्री अंडर आछि तो मिनिस्ट्री ऑफ अर्थ साइंस, तो ताकू मन रख। आउ तार ऑब्जेक्टिव जो मिनिस्ट्री ऑफ अर्थ साइंस जो ई जो मिशन लॉन्च करछि तार ऑब्जेक्टिव कोन ना एडी देखो स्टडी द बायोडायवर्सिटी इंपैक्ट ऑफ क्लाइमेट चेंज एंड टू एस्टैब्लिश एन ऑफशोर मैरीन स्टेशन इन ऑर्डर टू एक्सप्लोर सोर्स ऑफ थर्मल एनर्जी। ताले तार हाइलाइट इंपोर्टेंट कोन पे ना एडा एनवायरमेंट आउ सस्टेनेबल डेवलपमेंट ऑफ पार्ट। सर एटा मेंस रे जीएस रे साइंस एंड टेक रे आसे पारे ना, डीप ओशन मिशन आसी न पारे किंतु कहि हेबोनी साइंस एंड टेक आउ साइंस एंड टेक को नहीं के आसी पारे जेतु एडा माने गोटे कोन छटा कंपोनेंट अछि छटा कंपोनेंट को तुम विजन आइस रे डिटेल दिछि छटा कंपोनेंट, तो एथरे देखो से कंपोनेंट गुडा को देइनी इट देइथिबो बट पूरा माने भलो से देइनी सेतरे बढ़िया से देइछि ताकु तुम सेथरु पढ़ी परिबो। यस सर। तापर देखो पैनल ऑन एनर्जी एफिशिएंसी लो कार्बन टेक, तो ये देखो एटा इंपोर्टेंट कौन पे ना एनर्जी एफिशिएंसी को नहीं कि गोटे पैनल जो एस्टैब्लिशमेंट हो कौन दरकार ना आमको मन रखा दरकार जे सी हेड किए कर कमिटी से पैनल को हेड किए कर, तो ये तो देनी बोधे किए हेड कर बट जदि से न्यूज देखे तुम मन रख। तो ये देख मिनिस्ट्री ऑफ पावर एंड रिन्यूएबल एनर्जी अच्छा जो मिनिस्टर सी आर के सिंह, तो से कहते जे कमिटी विल बी सेट अप कंप्राइजिंग मेंबर ऑफ ऑल रिलेवेंट मिनिस्ट्रीज इंप्लीमेंट रोड ऑन एनर्जी एफिशिएंसी। तो ये देख सी डायरेक्ट कौ जेहेतु कमिटी एस्टाब्लीश है सेटअप है से
ଏବେ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଯେତେବେଳେ ଏଷ୍ଟାବ୍ଲିଶମେଣ୍ଟ ହେବ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଇଣ୍ଡିଆ ଏକ୍ସଟେଣ୍ଡ USD 100 million ଟୁ LOC ଟୁ ଶ୍ରୀଲଙ୍କା। ତ ଡାଇରେକ୍ଟ ବି କ୍ୱେଶ୍ଚନ୍ ଆସିବ ଯେ ଶ୍ରୀଲଙ୍କାକୁ ଲେଟର ଅଫ୍ କ୍ରେଡିଟ୍ ଯେଉଁ ଦେଇଛି ଇଣ୍ଡିଆ ଫେସିଲିଟେଟ୍ କରିଛି କେତେ କେତେ ଦେଇଛି, ତ ସେଇଟା ଇମ୍ପୋର୍ଟାଣ୍ଟ। କେତେ ଦେଇଛି? 100 million। ତ କେଉଁଥିପାଇଁ ଦେଇଛି? ବେସିକାଲି ଲେଟର ଅଫ୍ କ୍ରେଡିଟ୍ ଦେଖିବା କେଉଁଥିପାଇଁ ଦେଇଛି। ବେସିକାଲି କ'ଣ ପାଇଁ ନା, ସୋଲାର ଏନର୍ଜି ପ୍ରୋଜେକ୍ଟକୁ ଫାଇନାନ୍ସ କରୁଛି ଇଣ୍ଡିଆ, ତ ସେଇ ଜିନିଷକୁ ମନେ ରଖିବ। ତ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସରେ ମନେ ରଖିବ, ଶ୍ରୀଲଙ୍କା ବି ଗୋଟେ ମେମ୍ବର। ଇଣ୍ଟରନ୍ୟାସନାଲ ସୋଲାର ଏଜେନ୍ସିର ହେଡ଼କ୍ୱାର୍ଟର କେଉଁଠି ଅଛି? ଗୁରୁଗାଓଁ। ସୋଲାର ପାୱାର ଜେନେରେସନ ଅଫ୍ ଇଣ୍ଡିଆ, ସୋଲାର ପାୱାର ଜେନେରେସନ ଅଫ୍ ଇଣ୍ଡିଆ କ'ଣ କରୁଛି ନା, ଆମର 2021ରେ ଆଗରୁ ଯେଉଁ 34.6 GW ଯେଉଁ ଥିଲା ସୋଲାର ପାୱାର, ସେଇଟା ବଢ଼ିକି କେତେ ହେଇଛି? ଆମର ଆଗରୁ କେତେ ଥିଲା? 2.6 GW 2014ରେ। ତ ସବସିକୁଏଣ୍ଟଲି ଦେଖ, 5-6 ବର୍ଷରେ 6-7 ବର୍ଷରେ କେତେ ବଢ଼ିଛି, 34.6 GW। ବଟ୍ ଇଣ୍ଡିଆର ଯେଉଁ ନ୍ୟାସନାଲ ସୋଲାର ମିଶନ, ସେ କେତେ ଏମ୍ କରୁଛି ନା 100 GW ବଢ଼ାଇବା ପାଇଁ ସେ ଆମ୍ବିସିୟସ ଅବଜେକ୍ଟିଭ ରଖିଛି। ତାପରେ ଷ୍ଟାଇଗାର୍ଟସ୍ କେରଲାନ୍ସ କେରଲା କେରାଲସିସ୍ ମିକି ପଢ଼ିଲ ଏଇଟା? ଓକେ, ସୋ ଇଟ୍ ଇଜ୍ ଏ ନ୍ୟୁ ଟାଡିଗ୍ରେଡ୍ ସ୍ପେସିସ୍ ନେମ୍ ଆଫ୍ଟର କେରଲା। ସୋ ଏଇଟା ଗୋଟେ ଟାଡିଗ୍ରେଡ୍ ସ୍ପେସିସ୍, ତ ୟା ବିଷୟରେ ତୁମେ ପଢ଼ିପାରିବ ଡିଟେଲ। ତ ଇଟ୍ ଇଜ୍ ଏ ଟାଇନି ଏଣ୍ଡ ଟପ୍ ସ୍ପେସିସ୍ ଅଫ୍ ଟାଡିଗ୍ରେଡ୍ ହାଜ୍ ବିନ୍ ନେମ୍ଡ ଆଫ୍ଟର କେରଲା। ଦେଖ ଏଇ ପିକ୍ଚରକୁ ବି ଦେଖିପାରୁଥିବ, ତମେ ନିଜେ ବି ସର୍ଚ୍ଚ କରିପାରିବ ଯେ ଟାଡିଗ୍ରେଡ୍ସ କ'ଣ। ଦିଜ୍ ଆର୍ ଦ ସ୍ମଲ୍ ସ୍ପେସିସ୍ ହୁଇଚ୍ ଆର୍ କମନ୍ଲି କଲ୍ଡ ଆଜ୍ ୱାଟର୍ ବିୟର୍ ଏଣ୍ଡ ମସ୍ ପିଗ୍ଲେଟ୍। ଓକେ, ତାକୁ ଆମେ କ'ଣ କହନ୍ତି? ୱାଟର୍ ବିୟର୍ ବି କହନ୍ତି ବା ମସ୍ ପିଗ୍ଲେଟ୍ ବୋଲି ବି କହନ୍ତି। ଆଉ ବେସିକାଲି ସେମାନେ ଏତେ ଟାଇନି, ସେମାନେ ଏତେ ସ୍ମଲ୍ ଯେ ସେମାନେ ଆମର ହାଇ ଏଣ୍ଡ ମାଇକ୍ରୋସ୍କୋପରେ ଯାଇକି ଆମେ ତାକୁ ଦେଖିପାରିବା। ତ ଏଇଟା କେଉଁଠି ଫାଇଣ୍ଡ ଆଉଟ୍ ହେଇଛି କ୍ୱେଶ୍ଚନ୍ ଆସିପାରେ, ତେଣୁ ଏଇଟା ଇମ୍ପୋର୍ଟାଣ୍ଟ। କେରଳରେ ଏଷ୍ଟାବ୍ଲିଶ ହେଇଛି, କେରଳରେ ପାଇଛନ୍ତି ତାକୁ। ହେବଲ ନାଗୱାରା ଭେଲି ପ୍ରୋଜେକ୍ଟ, ହେବଲ ନାଗୱାରା ଭେଲି ପ୍ରୋଜେକ୍ଟ। ସୋ ଏଇଟା ଦେଖ, କେଉଁ ଷ୍ଟେଟ୍ ସହିତ ଆସୋସିଏଟେଡ୍ ଡାଇରେକ୍ଟଲି ପଚାରିବ, ତ କେଉଁଠି? କର୍ଣ୍ଣାଟକ, ମନେ ରଖିବ। ଇଟ୍ ଇଜ୍ ଏ ମାଇନର ଇରିଗେସନ୍ ପ୍ରୋଜେକ୍ଟ। ଓକେ, ସୋ ଏତିକି ଖାଲି ମନେ ରଖିବ। ଆଉ ବେସିକାଲି ଏଇ ଯେଉଁ ପ୍ରୋଜେକ୍ଟ ହେଇଛି ଏଇଟା କ'ଣ ପାଇଁ ନ୍ୟୁଜ୍ରେ ଅଛି ନା, ତାଙ୍କର ଯେଉଁ ଲୋକାଲ ଏନ୍ଭାୟରମେଣ୍ଟାଲିଷ୍ଟ ବା ସିଟିଜେନ୍ ଯେଉଁ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା, କ'ଣ ପ୍ରୋବ୍ଲେମ୍ ହେଉଛି ନା, ଏଇ ଯେଉଁ ରିଭର ଭ୍ୟାଲି ଆମର ଯେଉଁ ମାଇନର ଇରିଗେସନ୍ ଯେଉଁ ପ୍ରୋଜେକ୍ଟ ଅଛି ନାଗୱାରା ଭ୍ୟାଲି ପ୍ରୋଜେକ୍ଟ, ତ ସେଇ ଯେଉଁ ଭ୍ୟାଲି ପ୍ରୋଜେକ୍ଟରେ 6,000 ଟ୍ରିକୁ କ୍ଲିଅର କରାଯିବ ବା କଟ୍ କରାଯିବ, ସେଇଟା ବହୁତ କନ୍ସର୍ନ ନା ନାହିଁ, ତ ସେଥିପାଇଁ ତାକୁ ଅପୋଜ୍ କରୁଛନ୍ତି। ତାପରେ ଦେଖ, ୱାର୍ଲଡ ଡେ ଟୁ କମ୍ବାଟ୍ ଡେଜର୍ଟିଫିକେସନ୍ ଏଣ୍ଡ ଡ୍ରଟ୍, ତ ଏଇଟା ବି ଇମ୍ପୋର୍ଟାଣ୍ଟ। ଆମେ ଆଗରୁ କୋଉ କୋଉ ଡେ ଡିସ୍କସ୍ କରିଥିଲେ ଜଲ୍ଦି କହିଲ ମୋତେ? ସୋ June 12 ଆଣ୍ଟି ଚାଇଲ୍ଡ ଲେବର ଡେ, June 14 ବ୍ଲଡ୍ ଡୋନର ଡେ, June 15 ଏଲ୍ଡରଲି ଆବ୍ୟୁଜ୍ ଆୱେରନେସ୍ ଡେ। ଓକେ, ଭେରି ଗୁଡ଼। ତ June 17 ଯେଉଁ ଅଛି ସେଇଟା କ'ଣ? ୱାର୍ଲଡ ଡେ ଟୁ କମ୍ବାଟ୍ ଡେଜର୍ଟିଫିକେସନ୍ ଏଣ୍ଡ ଡ୍ରଟ୍, ତାହାର ଥେମ୍ ମନେ ରଖିବ ରିଷ୍ଟୋରେସନ୍ ଲ୍ୟାଣ୍ଡ ରିକଭରି। ଓକେ, ରେଷ୍ଟୋରେସନ୍ ଲ୍ୟାଣ୍ଡ ରିକଭରି। ତାପରେ କ୍ରସ୍ ଡିଜେବିଲିଟି ୟାର୍ଲି ଇନଭେନ୍ସନ୍ ସେଣ୍ଟର ଫର୍ ଚିଲଡ୍ରେନ୍, ତ ୟାକୁ କିଏ କରିଛି ନା, ମିନିଷ୍ଟର ଯେଉଁ ସୋସିଆଲ ଜଷ୍ଟିସ୍ ଏଣ୍ଡ ଏମ୍ପାୱାରମେଣ୍ଟ ଯେଉଁ ଅଛନ୍ତି ତୱାର ଚାନ୍ଦ ଗେହଲଟ, ହି ଇନାଗୁରେଟେଡ୍ 14 କ୍ରସ୍ ଡିଜେବିଲିଟି ୟାର୍ଲି ଇଣ୍ଟରଭେନ୍ସନ୍ ସେଣ୍ଟର ଏଟ୍ 7 ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଏଣ୍ଡ 7 କମ୍ପୋଜିଟ୍ ରିଜିନାଲ ସେଣ୍ଟର। ତ ୟାର ଅବଜେକ୍ଟିଭ କ'ଣ ନା, ଏଇ ଯେଉଁ ସେଣ୍ଟର ସବୁ ଏଷ୍ଟାବ୍ଲିଶ ହେବେ ସେମାନେ କ'ଣ ପ୍ରୋଭାଇଡ଼ କରିବେ ନା, ସ୍କ୍ରିନିଂ, ଆଇଡେଣ୍ଟିଫିକେସନ, ରିହାବିଲିଟେସନ, କାଉନସିଲିଂ ଏଣ୍ଡ ଥେରାପୋଟିକ୍ ଫର୍ ଡିଫରେଣ୍ଟ ଡିଜାବିଲିଟି ଅଣ୍ଡର ୱାନ୍ ରୁଫ୍ ଇନ୍ ଏ କଣ୍ଟିଗିୟସ୍ ମ୍ୟାନର। ତ ଆଉ ଯେଉଁ ଯେତେ ଫିଚର ରହିଲା ତାକୁ ତୁମେ ସର୍ଚ୍ଚ କରିକି ଦେଖିବ। ରିଷ୍ଟ୍ରକ୍ଚରିଂ ଅଫ୍ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବୋର୍ଡ,
ইন্টু সেভেন ডিফেন্স পিএসইউ। তো আগরু কেটা ফ্যাক্টরি লা 41 অর্ডিনান্স ফ্যাক্টরি লা সেটা মর্জ করি সেভেন পিএসইউ এস্টাবলিশমেন্ট হব। যেহেতু পিএসইউ এস্টাবলিশমেন্ট হব তাকে আমি কম কৌছি আমি কর্পোরেটাইজেসন। কর্পোরেটাইজেসন আমি কম পাই করছে আমি ডিসকস করলে আগরু বেসিক্যালি আমার ম্যাক্সিমম আউটপুট পাইবা গভর্নমেন্ট সহিত গভর্নমেন্ট কু আমি ডিপেন্ডেন্ট নহেকি সে কম করবে না সে তাঁর নিজ ক্যাপিটাল নিজে প্রফিট জেনারেট করবে আজে চলবে। তো এইসব জিনিসক নিয়ে সে রিস্ট্রকচরিং করছেন গভর্নমেন্ট। যে পব্লিক আর্ট পড়ছ এটা ইম্পর্টাট তার টেকনিকাল জিনিসক তোমাকে মনে রাখা পড়ব। তাপরে গভর্নমেন্ট রিডিউস ট্যারিফ অন এডিবল অয়েল ইম্পোর্ট। তো এডিবল অয়েল তুমি শুনেছ বহুত সারা বড়ি যাই লাস্ট আর্টিকল বি কিছু দিন আগর বট এবে সেটা বেসিক্যালি ট্যারিফ কমাই দিয়েছি গভর্নমেন্ট সে টিকি মেবি সস্তা হয়েপরে। তো দেখ ইনডাইরেক্ট ট্যাক্স আপেক্স অথরিটি কি সেন্ট্রাল বোর্ড অফ ইনডাইরেক্ট ট্যাক্সেস অ্যান্ড কষ্টম সি একচুয়ালি কম করছে ট্যারিফ ইম্পোর্ট ভ্যালু কমাইছে। তো USD 86 পর টন সে কমাইছে তো বহুত অ্যামাউন্ট কমিছে। তো ইট ইজ এ সিগনিফিকান্ট ডেভেলপমেন্ট। সো তোমাকে কোশ্চেন আসবে যে অয়েল ইম্পোর্ট কেতে করছি কেতে গভর্নমেন্ট করছি এই টাইপের কোশ্চেন আসবে বট সেটা UPSC রে আসবে OPSC রে সেমতি কোশ্চেন আসবার চান্স কম। তারপরে ফোর নম্বর পেজ দেখ কোন কোন আছে গ্লোবাল পিস ইন্ডেক্স। গ্লোবাল পিস ইন্ডেক্স দেখ তাকে কে লঞ্চ করছে ইনস্টিটিউট ফর ইকোনমিক এন্ড স্পেস ইকোনমিক্স এন্ড পিস। তো তাকে মনে রাখব তারপরে ইন্ডিয়ার র্যাঙ্ক কেতে তাকে মনে রাখব ইন্ডিয়ার র্যাঙ্ক কম পে মনে রাখব না এগুলো লাটেস্ট ইন্ডেক্স র্যাঙ্ক কু মনে রাখা দরকার। ইন্ডিয়া হ্যাজ মুভড অফ বাই টু পজিশন ফ্রম দ্য লাস্ট ইয়ার র্যাঙ্কিং ইট বিকম 135th মোস্ট পিসফুল কন্ট্রি হোয়াইল 5th ইন সাউথ এশিয়া রিজিয়ন। তার মানে ইন্ডিয়া পিসফুল নাই তার যে রিপোর্ট অনুসারে 135 মানে কেতে তলে অছে দেখো। তেমন সেই অনুসারে তুমি তার নম্বর মনে রাখব আর সবুঠু মোস্ট পিসফুল কন্ট্রি কি মনে রাখব আইসল্যান্ড সে 2008 রু কন্টিনিউ হয়ে চালিছে। তারপরে ওয়ার্ল্ড কম্পিটিটিভ ইন্ডেক্স IMD ওয়ার্ল্ড কম্পিটিটিভ ইন্ডেক্স এটা IMD লঞ্চ করছি। তো র্যাঙ্ক গুড়া চেক করব কি বেশি র্যাঙ্ক অছি ইন্ডিয়া র্যাঙ্ক কেতে 43rd টোটাল কেতে কন্ট্রি কু সে কম্পেয়ার করছেন 64 সুইজরল্যান্ড টপ করছি। তো এইসব জিনিসক মনে রাখব এটা ইম্পর্টেন্ট ওকে। তারপরে ক্যাবিনেট নোট ফর ইনল্যান্ড ভেসেল বিল। ইনল্যান্ড ভেসেল বিল কু আমি ডিসকস করলে আমার ডেলি ক্লাসেস রে ডিসকস করলে তাকে মু আউ রিপিট করুনি বট তুমি এর আর্টিকল কু তুমি যাইকি চেক করে পারিব আউ কোন এক্সট্রা আছে। তারপরে দেখো সেকেন্ড ন্যাশনাল সিকিল সেল কনক্লেভ টু বি ইনাগুরেটেড মিনিস্ট্রি অফ ট্রাইবাল আফেয়ার কি মিনিস্টার কি শ্রী অর্জুন মুন্ডা উইল ইনাগুরেট সেকেন্ড ন্যাশনাল সিকিল কনক্লেভ অন দ্য অকেজন অফ ওয়ার্ল্ড সিকিল সেল অ্যাওয়ারনেস ডে। দেখো এইসব এই ভিডিওরে আমি যেতে সব ডিসকস করছি বহুত সারা ডে অছি তো সেই ডে গুড়াকু লিস্ট করিকি মনে রাখিব। তো June 19 এটা অবজার্ভ হয়েছে June 19 মানে জাস্ট কালি। সিকিল সেল ডে ওয়ার্ল্ড সিকিল সেল অ্যাওয়ারনেস ডে। তো সিকিল সেল বিষয়ে এতে দেইথিবো তাকে তুমি চেক করি পারে হোয়াট ইজ সিকিল সেল এটা গোটে অ্যানিমিয়ার টাইপ সিকিল সেল অ্যানিমিয়া ওকে ইট ইজ দ্য মোস্ট প্রিভ্যালেন্ট ইনহেরিটেড ব্লাড ডিজর্ডার অর এ জেনেটিক রেড ব্লাড সেল ডিজর্ডার। পিপল উইথ সিকিল সেল ডিজর্ডার ডু নট হ্যাভ এনাফ হেলদি রেড ব্লাড সেল হুইচ ক্যারি অক্সিজেন থ্রু আউট দ্য বডি ইট ইজ এ ওয়াইড স্প্রেড অ্যামং মেনি ট্রাইবাল পপুলেশন গ্রুপ ইন ইন্ডিয়া সেভেরাল কোস্ট ইফেক্টিভ ইন্টারভেনশন হ্যাভ রিডিউসড মর্বিডিটি অ্যান্ড মর্টালিটি ফ্রম সিকিল সেল ডিজিজ ইন ইন্ডিয়া হাউএভার অ্যাসেস টু কেয়ার ফর সিকিল সেল ডিজিজ ইন ট্রাইবাল রিজন লিমিটেড সিকিল সেল ডিজিজ ইজ প্রিভেলেন্ট প্রিডোমিনেটলি ইন ঝাড়খণ্ড মধ্যপ্রদেশ মহারাষ্ট্র ছত্তিশগড় ওয়েস্টার্ন ওড়িশা ইস্টার্ন গুজরাট অ্যান্ড নীলগিরি হিল অফ নর্দার্ন তামিলনাড়ু অ্যান্ড কেরালা। তো ন্যাশনাল সিকিল সেল কনক্লেভ সবু বর্ষ হচ্ছে আট ইজ বেইং অর্গানাইজ বাই মিনিষ্ট্রি অফ ট্রাইবাল আফেয়ার্স কাহ সহ
ଆସୋସିଏସନ୍ ହେଇକି ଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି, ଆପୋଲୋ ହସ୍ପିଟାଲ, ଏସବୁ ହସ୍ପିଟାଲକୁ ମିଶିକି ତାପରେ QCI, QCI ଲଞ୍ଚେସ୍ ଇଣ୍ଡିଆନ୍ ସାର୍ଟିଫିକେସନ୍ ଅଫ୍ ମେଡ଼ିକାଲ ଡିଭାଇସ୍ ପ୍ଲସ୍ ସ୍କିମ୍। ତ ଇଣ୍ଡିଆନ୍ ସାର୍ଟିଫିକେସନ୍ ଅଫ୍ ମେଡ଼ିକାଲ ସାର୍ଟିଫିକେସନ୍ ଇଣ୍ଡିଆନ୍ ସାର୍ଟିଫିକେସନ୍ ଅଫ୍ ମେଡ଼ିକାଲ ଡିଭାଇସ୍ ପ୍ଲସ୍ ସ୍କିମ୍ ତାକୁ କିଏ ଲଞ୍ଚ କରିଛି? କ୍ୱାଲିଟି କାଉନସିଲ୍ ଅଫ୍ ଇଣ୍ଡିଆ। ତ ଏତିକି ମନେ ରଖିବ। ତ ତାର ଯେଉଁ ସ୍କିମ୍ ଅଛି, ତାର ସ୍କିମ୍ର ଫିଚର୍ ବି ତୁମେ ଦେଖିପାରିବ। ସ୍କିମ୍ ହାଜ୍ ବିନ୍ ଡିଜାଇନ୍ ଟୁ ଇଣ୍ଟିଗ୍ରେଟ୍ କ୍ୱାଲିଟି ମ୍ୟାନେଜମେଣ୍ଟ ସିଷ୍ଟମ୍ କମ୍ପୋନେଣ୍ଟ ଆଣ୍ଡ ପ୍ରଡକ୍ଟ। ତ ଏଇଟା ପ୍ରିଲିମ୍ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ କ୍ୱାଲିଟି କାଉନସିଲ୍ ଅଫ୍ ଇଣ୍ଡିଆ ବିଷୟରେ ପଢ଼ିବ। ଆଉ ଏଇଟା ବେସିକାଲି କେବେ 1997ରେ ଏଷ୍ଟାବ୍ଲିଶ୍ ହେଇଥିଲା ଆଜ୍ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ମଡ଼େଲ ବେସ୍ଡ ଅନ୍ ମଡ଼େଲ ଏକ୍ଜିଷ୍ଟିଂ ଇନ୍ ନେଦରଲ୍ୟାଣ୍ଡ। ତ ଇଟ୍ ଇଜ୍ ଅର୍ଗାନାଇଜ୍ ଆଜ୍ ଆନ୍ ଇଣ୍ଡିପେଣ୍ଡେଣ୍ଟ ଅଟୋନମସ୍ ବଡ଼ି ହୁଇଚ୍ ୱାର୍କ ଫର୍ ଆସ୍ୟୋରିଂ କ୍ୱାଲିଟି ଷ୍ଟାଣ୍ଡାର୍ଡ ଏକ୍ରସ୍ ଅଲ୍ ସ୍ପିୟର୍ସ ଅଫ୍ ଇକୋନୋମିକ୍ ସୋସିଆଲ୍ ଆକ୍ଟିଭିଟି। ଇଟ୍ ୱାଜ୍ ଏଷ୍ଟାବ୍ଲିଶ୍ ଅଣ୍ଡର ସୋସାଇଟି ରେଜିଷ୍ଟ୍ରେସନ୍ ଆକ୍ଟ 1997 ଟୁ ପ୍ରୋଭାଇଡ୍ ଆକ୍ରିଡେସନ୍ ସର୍ଭିସେସ୍ ଏକ୍ରସ୍ ଡିଫରେଣ୍ଟ ସେକ୍ଟର ଫର୍ ପ୍ରଡକ୍ଟ ସର୍ଭିସେସ୍ ଆଣ୍ଡ ପର୍ସନ୍ସ। ଇଣ୍ଡିଆନ୍ ପୋଷ୍ଟ ଟୁ ରିଲିଜ୍ ଏ ସ୍ପେଶିଆଲ୍ କ୍ୟାନ୍ସେଲେସନ୍। ତ ଇଣ୍ଡିଆନ୍ ପୋଷ୍ଟ ଇଜ୍ ଗୋଇଂ ଟୁ ରିଲିଜ୍ ଏ ସ୍ପେଶିଆଲ୍ କ୍ୟାନ୍ସେଲେସନ୍ ଅନ୍ ଦ ଅକେଜନ୍ ଅଫ୍ ଇଣ୍ଟରନ୍ୟାସନାଲ୍ ୟୋଗ ଡେ। ଇଣ୍ଟରନ୍ୟାସନାଲ୍ ୟୋଗ ଡେ କେବେ ପଡ଼େ? ଜୁନ୍ 21। ତ ଜୁନ୍ 21ରେ ସେ କ'ଣ କରିବ ନା ସ୍ପେଶିଆଲ୍ କ୍ୟାନ୍ସେଲେସନ୍ ଲଞ୍ଚ କରିବ। ତ ସ୍ପେଶିଆଲ୍ କ୍ୟାନ୍ସେଲେସନ୍ ୱାର୍ଡ଼ଟା ନୂଆ ନୂଆ ଲାଗୁଛି, କ'ଣ ଦେଖିବା? ତ ଆମର ଦେଖ ଇଣ୍ଟରନ୍ୟାସନାଲ୍ ୟୋଗ ଡେ ତ ଜାଣିଛେ, 2015ରୁ ଲଞ୍ଚ ହେଇଛି ମୋଦିଙ୍କ ରିକ୍ୱେଷ୍ଟରୁ। ମୋଦି ଯେତେବେଳେ ମୋଦି ହିଁ ଷ୍ଟାର୍ଟ କରିଥିଲେ କହିଲେ ଚଳେ। ତାପରେ ଇଣ୍ଡିଆନ୍ ପୋଷ୍ଟ କେଉଁ ମିନିଷ୍ଟ୍ରି ଅଣ୍ଡର ଆସୁଛି? ମିନିଷ୍ଟ୍ରି ଅଫ୍ କମ୍ୟୁନିକେସନ୍। ତ ଇଣ୍ଡିଆନ୍ ପୋଷ୍ଟର ହିଷ୍ଟ୍ରି ଦେଇଛି ଦେଖ, ଇଣ୍ଡିଆନ୍ ପୋଷ୍ଟ ଆର୍ଲିୟର ନୋନ୍ ଆଜ୍ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ଇଜ୍ ଏ ଗଭର୍ଣ୍ଣମେଣ୍ଟାଲ୍ ଅପରେଟେଡ୍ ପୋଷ୍ଟାଲ୍ ସିଷ୍ଟମ୍ ଅଫ୍ ଇଣ୍ଡିଆ। ଇଟ୍ ୱାର୍କସ୍ ଅଣ୍ଡର ଜୁରିସ୍ଡିକ୍ସନ୍ ଅଫ୍ ମିନିଷ୍ଟ୍ରି ଅଫ୍ କମ୍ୟୁନିକେସନ୍। ୱାରେନ୍ ହେଷ୍ଟିଙ୍ଗ୍ ଷ୍ଟାର୍ଟେଡ୍ ଦ ପୋଷ୍ଟାଲ୍ ସର୍ଭିସ୍ ଇନ୍ ବ୍ରିଟିଶ ଇଣ୍ଡିଆ। ତ ମନେ ରଖିବ କିଏ ଷ୍ଟାର୍ଟ କରିଥିଲେ? ୱାରେନ୍ ହେଷ୍ଟିଙ୍ଗ୍ ହାଡ୍ ଷ୍ଟାର୍ଟେଡ୍ ଦ ପୋଷ୍ଟାଲ୍ ସର୍ଭିସ୍ ଇନ୍ ବ୍ରିଟିଶ ଇଣ୍ଡିଆ ଅଣ୍ଡର ନେମ୍ କମ୍ପାନୀ ମାଇଲ୍ ଇନ୍ 1788। ଲର୍ଡ ଡେଲହାଉସି ମଡିଫାଏଡ୍ ଇଟ୍ ଇନ୍ ଟୁ ଏ ସର୍ଭିସ୍ ଅଣ୍ଡର କ୍ରାଉନ୍ ଇନ୍ 1854। ଇଣ୍ଡିଆ ଭୁଟାନ MOU ଇଙ୍କ ଟୁ କର୍ପୋରେଟ୍ ଇନ୍ ଏରିଆଜ୍ ଅଫ୍ ଏନ୍ଭାରମେଣ୍ଟ। ତ କେଉଁ କଣ୍ଟ୍ରି ସହିତ ଇଣ୍ଡିଆ ରିସେଣ୍ଟଲି MOU ସାଇନ୍ କରିଛି ଫର୍ କୋପରେସନ୍ ଇନ୍ ଏନ୍ଭାରମେଣ୍ଟ? ତ ବହୁତ ଇମ୍ପୋର୍ଟାଣ୍ଟ, ତ ଏଇଟା ତୁମକୁ ମନେ ରଖିବ। ତାପରେ କ୍ଲାଇମେଟ୍ ଚେଞ୍ଜ ଟୁ ଇନକ୍ରିଜ୍ ସି ଲେବୁଲ୍ ଇନ୍ ଲାକ୍ଷାଦ୍ୱୀପ ଷ୍ଟଡି। କ୍ଲାଇମେଟ୍ ଚେଞ୍ଜ ଟୁ ଇନକ୍ରିଜ୍ ସି ଲେବୁଲ୍ ଇନ୍ ଲାକ୍ଷାଦ୍ୱୀପ, ତେଣୁ ଏଇଟା ବହୁତ ମେଜର୍ କନ୍ସର୍ନ। ଲାକ୍ଷାଦ୍ୱୀପକୁ ନେଇକି ଆମର ଏବେ ନ୍ୟୁଜ୍ ବି ବହୁତ ସାରା ରହୁଛି, ତାକୁ ତୁମେ ଜାଣିଥିବ। ସୋ ଏଥିରେ ଆଉ ଗୋଟେ ଜିନିଷ ଆଡ୍ କରିପାରିବ ଏଇସବୁ ଆଜିର ନ୍ୟୁଜ୍, ତ କାଲିର ନ୍ୟୁଜ୍। ତ ସି ଲେବୁଲ୍ କେତେ ରହିଯିବ? 0.4 mm ପର୍ ଇୟର୍ ଟୁ 0.9 mm ପର୍ ଇୟର୍। ପ୍ରୋଜେକ୍ଟ ଆମର ଯେଉଁ ଲାକ୍ଷାଦ୍ୱୀପର କିଛି ଆଇଲ୍ୟାଣ୍ଡ ନାଁ କିଏ କହିପାରିବ? କିଏ ଜାଣିଛ, ମନେ ଅଛି କାହାର? ଓକେ, ଆଉ ଓକେ, ତାହେଲେ ଟୋଟାଲ କେତେ ଆଇଲ୍ୟାଣ୍ଡ ଅଛି? ଟୋଟାଲ 32 କିଲୋମିଟରରେ ସ୍ମଲର ଆଇଲ୍ୟାଣ୍ଡ ଚିକଲେଟ ଆଣ୍ଡ ଅମନି ଆର୍ ଏକ୍ସପେକ୍ଟେଡ ଟୁ ହାଭ୍ ମେଜର ଲ୍ୟାଣ୍ଡ ଲସ୍। ତ ସବୁ ଲ୍ୟାଣ୍ଡକୁ ଯେଉଁ ଆମର ଯେତେ ସବୁ ଇମ୍ପୋର୍ଟାଣ୍ଟ ଆଇଲ୍ୟାଣ୍ଡ ଅଛି ତାକୁ ଟିକେ ମନେ ରଖିବ। ଦେଖ ସ୍ମଲର ଆଇଲ୍ୟାଣ୍ଡ କ'ଣ? ଚେଟଲାଣ୍ଡ ଆଉ ଅମିନି। ଲାର୍ଜର ଆଇଲ୍ୟାଣ୍ଡ କିଏ? ମିନିକୟ ଆଣ୍ଡ କାଭରତି। ଆଉ ଅଗତି ଆଇଲ୍ୟାଣ୍ଡ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା? ଓନ୍ଲି ଏୟାରପୋର୍ଟ ଇନ୍ ଆର୍କିପେଲିଗୋ ଇଜ୍ ଲୋକେଟେଡ୍ ଏଟ୍ ସଦର୍ନ ଟିପ୍ ଅଫ୍ ଅଗତି ଆଇଲ୍ୟାଣ୍ଡ। ତାପରେ ଅଏଲ୍ ସ୍ପିଲ୍ ଫ୍ରମ୍ ହଲଦିଆ ବାଉଣ୍ଡ ପର୍ତ୍ତୁଗୀଜ୍ ଫ୍ଲାଗ୍ ଅଣ୍ଡର ଫ୍ଲାଗ୍ କଣ୍ଟେନର୍ସ ସିପ୍।
ଅଏଲ୍ ସ୍ପିଲ୍ ହେଲେ ଆମର ମେଜର୍ ଏନ୍ଭାୟରମେଣ୍ଟାଲ୍ ପ୍ରୋବ୍ଲେମ୍ ହୁଏ, ପଲ୍ୟୁସନ୍ ହୁଏ, ତାକୁ ତୁମେ ଦେଇକି ଚେକ୍ କରିବ କେଉଁଠି ହେଇଛି, ତାକୁ ଚେକ୍ କରିବ କେଉଁଠି ହେଇଛି। ଏଇଟା ଇଣ୍ଡିଆନ୍ କୋଷ୍ଟ ଗାର୍ଡ ଅନ୍ ଇଜ୍ ଅନ୍ ଭିଜିଲାନ୍ସ ଆଫ୍ଟର ଅଏଲ୍ ସ୍ପିଲ୍ ୱାଜ୍ ରିପୋର୍ଟେଡ୍ ଫ୍ରମ୍ ହଲଦିଆ ବାଉଣ୍ଡ ପର୍ତ୍ତୁଗୀଜ୍ ଫ୍ଲାଗ୍ କଣ୍ଟେନର୍ ସିପ୍। ତ ଅଏଲ୍ ସ୍ପିଲ୍ ଆଗରୁ ଆମର କଲମ୍ବୋ କଲମ୍ବୋ ପାଖରେ ହେଇଥିଲା ଶ୍ରୀଲଙ୍କାର, ତାକୁ ବି ନ୍ୟୁଜ୍ରେ ଅଛି। ତାପରେ ସେକେଣ୍ଡ ପେଜ୍, ସେକେଣ୍ଡ ପେଜ୍ ଦେଖିବା କ'ଣ ଦେଇଛି, ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆ ରିଲିଜ୍ ଆଟଲାସ୍ ଅନ୍ 2019 ଜେନେରାଲ୍ ଇଲେକ୍ସନ୍। ସୋ 2019 ଜେନେରାଲ୍ ଇଲେକ୍ସନ୍ରେ କେମିତି ସବୁ କ'ଣ କ'ଣ ସବୁ ହେଇଛି ତାକୁ ନେଇକି ଆଟଲାସ୍ ରିଲିଜ୍ କରିଛନ୍ତି। ତ ଆମର ଯଦି ଆମେ ଦେଖିବା ଚିଫ୍ ଇଲେକ୍ସନ୍ କମିଶନର୍ କିଏ ଏବେ, ସୁଶୀଲ ଚନ୍ଦ୍ର, ସୁଶୀଲ ଚନ୍ଦ୍ର ପ୍ରଫୁଲ୍ ଶର୍ମା, ସୁଶୀଲ ଚନ୍ଦ୍ର ପ୍ରଫୁଲ୍ ଚନ୍ଦ୍ର। ତାପରେ ଆଉ ଯେଉଁ ଦୁଇ ଜଣ ଅଛନ୍ତି ଦେଖିବ, ଏବେ ନୂଆ ଆଉ ଜଣେ ଆପଏଣ୍ଟ ହେଇଛନ୍ତି, ଆଗରୁ ଥିଲେ ରାଜୀବ କୁମାର ବି ଅଛନ୍ତି ଆଉ ଅନୁପ ଚନ୍ଦ୍ର ପାଣ୍ଡେ। ଅନୁପ ଚନ୍ଦ୍ର ପାଣ୍ଡେ ଏବେ ରିସେଣ୍ଟଲି ଆପଏଣ୍ଟ ହେଇଛନ୍ତି। ତାପରେ ୱାର୍ଲଡ ଥାର୍ଡ ଲାର୍ଜେଷ୍ଟ ଡାଇମଣ୍ଡ ଅନ୍ ଆର୍ଥ, ତ କେଉଁଠି ଅଛି, ବୋତ୍ସୁଆନା ଡାଇମଣ୍ଡ କମ୍ପାନୀ ହାଭ୍ ଅନ୍ ଆର୍ଥ। ତ ଏଇଠି କ୍ୱେଶ୍ଚନ୍ ଆସିବ, ଜୋଆଙ୍ଗ ମାଇନ୍ସ ଅଫ୍ ବୋତ୍ସୁଆନା ଇନ୍ ସାଉଥ ଆଫ୍ରିକା, ତ ଏଇ ଯେଉଁ ଜୁଆନେଙ୍ଗ ମାଇନ୍ ଅଛି ତାକୁ ମନେ ରଖିବ। ଖୁସି ହେଇଯାଉଛି ନା କଣ ଶିକ୍ଷା, ଖୁସିରେ ଗୀତ ଗାଉଛ ନା କଣ। ଓକେ ଦେଖ ନେକ୍ସଟ ନ୍ୟୁଜ, ଭେଟେରାନ୍ ଆଥଲେଟ୍ ମିଲଖା ସିଂ ବାସେସାୱେ, ସେ କ'ଣ ଫାର୍ଷ୍ଟ ଅଲିମ୍ପିକ୍ ଇନ୍ ଇଣ୍ଡିଭିଜୁଆଲ କ୍ୟାଟେଗରି। ଓକେ ସୋ ହି ଇଜ୍ ଆନ୍ ଇଣ୍ଡିଆନ୍ ଆଥଲେଟ୍, ତ ସିଏ ସିଏ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ତୁମେ ତାକୁ ଚେକ୍ କରିପାରିବ, କ'ଣ ପାଇଁ ନା ସିଏ ଜଣେ ବହୁତ ବଡ଼ ପର୍ସନାଲିଟି, ସୋ ତାକୁ ନେଇକି ଅଛି। ଆଉ ତାଙ୍କୁ ଆମେ କ'ଣ କହନ୍ତି, ଫ୍ଲାଇଂ ଶିଖ୍ ବୋଲି ବି କହନ୍ତି। ସୋ 1960 ଅଲମ୍ପିକ୍ ଗେମ୍ରେ ହି ଫିନିଶ୍ ଦ ଫୋର୍ଥ ପ୍ଲେସ୍ ଇନ୍ 400 ମିଟର ଫାଇନାଲ୍, ସେଭେରାଲ୍ ରେକର୍ଡ ଆର୍ ବ୍ରୋକେନ୍ ଇନ୍ ରେସ୍, ହି ଫିନିଶ୍ ଟୁ ଫୋର୍ଥ ପ୍ଲେସ୍ ଇନ୍ 45.73 ସେକେଣ୍ଡ, ହ୍ୱିଚ୍ ୱାଜ୍ ଆନ୍ ଇଣ୍ଡିଆନ୍ ନ୍ୟାସନାଲ୍ ରେକର୍ଡ ଫର୍ ଅଲମୋଷ୍ଟ 40 ଇୟର୍ସ। ସିଏ ବେସିକାଲି ସ୍ପୋର୍ଟସ୍କୁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ, ସେ ଇଣ୍ଡିଆନ୍ ଆର୍ମିରେ ଥିଲେ, ତ ସେଥିପାଇଁ ସେ ବହୁତ ସାରା ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ, ତାକୁ ନେଇକି ତୁମେ ପଢ଼ିପାରିବ। ତାପରେ ଦେଖ ଇଣ୍ଡିଆନ୍ ନେଭି ୟୁରୋପିଆନ୍ ୟୁନିଅନ୍ ନାଭାଲ୍ ଫୋର୍ସ ଜଏଣ୍ଟ ଏକ୍ସରସାଇଜ୍, ତ ଏହାର ନାଁ ମନେ ରଖିବ, ଏହାର ନାଁ କ'ଣ ଦେଇଛି ଦେଖ, UAEUNAVFOR। ଏଇ ଏକ୍ସରସାଇଜ୍ କାହା ସହିତ ନା ୟୁରୋପିଆନ୍ ୟୁନିଅନ୍ ନାଭାଲ୍ ଫୋର୍ସ ଜଏଣ୍ଟ ଏକ୍ସରସାଇଜ୍, ତ ତାର କ୍ୱେଶ୍ଚନ୍ ଇଏ ଆସିବ ଯେ କାହା ସହିତ କରୁଛନ୍ତି। ସେଥିରେ ଇଟାଲୀ, ଫ୍ରାନ୍ସ ଆଉ ଦୁଇଟା ଥିଲେ, ଚାରିଟା ୟୁରୋପିଆନ୍ କଣ୍ଟ୍ରି ଆଉ ଇଣ୍ଡିଆନ୍ ନାଭି ମିଶିକି କରୁଛନ୍ତି। ତାପରେ ଦେଖ ଗୋଟେ ସମିତି ହେଇଛି ଭ୍ୟାକ୍ସିନ୍ ଇଣ୍ଟରନ୍ୟାସନାଲିଜିମକୁ ନେଇକି, ଆମର କ'ଣ ଭ୍ୟାକ୍ସିନ୍ ନ୍ୟାସନାଲିଜିମ, ତମେ ନୋଟ୍ ବି ଲେଖିଥିଲ ସର୍ଟ ନୋଟ୍, ଯେଉଁମାନେ ମେନ୍ ପାଇଁ ଆନ୍ସର୍ ରାଇଟିଂ କରୁଛ, ତ ଭ୍ୟାକ୍ସିନ୍ ଇଣ୍ଟରନ୍ୟାସନାଲିଜିମ ମାନେ କ'ଣ, ନା ଆମେ ନ୍ୟାସନାଲ ଆମର ଇଣ୍ଟରନ୍ୟାସନାଲ ଲେବୁଲରେ ଆମେ ଭ୍ୟାକ୍ସିନ୍କୁ କେମିତି କୋପରେସନ୍ କରିବା, ତାକୁ ନେଇକି ଗୋଟେ ସମିତି ହେଇଛି। ତ ସେଇ ସମିତି ହେଇଛି, ତାକୁ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ତମେ ଖାଲି ମନେ ରଖ ଯେ ଏଇ ସମିତି ଗୋଟେ ହେଇଛି। ତାପରେ ଫାର୍ଷ୍ଟ ପେଜ୍କୁ ଆସିବା, ଫାର୍ଷ୍ଟ ପେଜ୍ରେ କ'ଣ ଦେଇଛି, ସେଣ୍ଟର ଟୁ ଟେକ୍ ଓଭର ସେଣ୍ଟ୍ରମ ସେଣ୍ଟ୍ରମ ଟୁ ଟେକ୍ ଓଭର ପିଏମ୍ସି ବ୍ୟାଙ୍କ। ସୋ ଏଇଟା ଗୋଟେ ମେଜର୍ ଅପଡ଼େଟ୍, ପିଏମ୍ସି ବ୍ୟାଙ୍କ କ'ଣ ପାଇଁ ନ୍ୟୁଜ୍ ଅଛି ଦେଖିବା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କ୍ଲିୟର ପ୍ରପୋଜାଲ୍ ଅଫ୍ ଟେକ୍ ଓଭର ଅଫ୍ ପଞ୍ଜାବ ଆଣ୍ଡ ମହାରାଷ୍ଟ୍ର କୋଅପରେଟିଭ ବ୍ୟାଙ୍କ ବାଇ ଏ କନ୍ଜର୍ଟିୟମ୍ ଅଫ୍ ନନ୍ ବ୍ୟାଙ୍କ ଲେଣ୍ଡର ସେଣ୍ଟ୍ରମ ଫିନାନ୍ସିଆଲ ସର୍ଭିସ ଆଣ୍ଡ ଫିନ୍ଟେକ୍ ଷ୍ଟାର୍ଟଅପ୍ ଭାରତ ପେ। ସବ୍ ବ୍ୟାକ୍ଗ୍ରାଉଣ୍ଡ, ଦିସ୍ ଡିସିସନ୍ ୱାଜ୍ ଟେକେନ୍ ଇନ୍ ବ୍ୟାକ୍ଡ୍ରପ୍ ଅଫ୍ କଲାପ୍ସ ଅଫ୍ ପଞ୍ଜାବ ମହାରାଷ୍ଟ୍ର କୋଅପରେଟିଭ ବ୍ୟାଙ୍କ। ସୋ ଯେହେତୁ ଏଇ ପିଏମ୍ସି ବ୍ୟାଙ୍କ ଫିନାନ୍ସିଆଲ ପ୍ରୋବ୍ଲେମ୍ କ୍ରିଏଟ୍ କଲା, ସେଥିପାଇଁ କଲାପ୍ସ ହେଇଯାଇଛି। ସେ କଲାପ୍ସ ହେଲା ପରେ ତାକୁ କିଏ ଟେକ୍ ଓଭର କରିଛି, ସେଣ୍ଟ୍ରମ, ଓକେ, ସେଣ୍ଟ୍ରମ ଫିନାନ୍ସିଆଲ ସର୍ଭିସ।
ତାପରେ ଡ୍ରାଫ୍ଟ ନ୍ୟାସନାଲ୍ ଷ୍ଟ୍ରାଟେଜି ଫର୍ ରୁରାଲ୍ ଡେଭଲପମେଣ୍ଟ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆମର ରୁରାଲ୍ ଡେଭଲପମେଣ୍ଟ ପାଇଁ ନ୍ୟାସନାଲ୍ ଷ୍ଟ୍ରାଟେଜି ଡ୍ରାଫ୍ଟ ହେଇଛି। ଏଇଟା ତୁମେ ଯେଉଁମାନେ ଇଣ୍ଟରେଷ୍ଟ ଅଛ ତାକୁ, ତୁମେ ଇକୋନୋମିରେ ଇଣ୍ଟରେଷ୍ଟ ଅଛ ତାକୁ ସ୍ପେସିଆଲ ଇଣ୍ଟରେଷ୍ଟ ନେଇକି ପଢ଼ିପାରିବ, ବଟ୍ ପ୍ରିଲିମ୍ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ଡ୍ରାଫ୍ଟ ଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଯେତେବେଳେ ସେ ଡ୍ରାଫ୍ଟଟା ବିଲ୍ ହେଇକି ଆକ୍ଟରେ କନଭର୍ଟ ହୁଏ ସେତେବେଳକୁ ଯାଇକି ଇମ୍ପୋର୍ଟାଣ୍ଟ। ଓକେ, ଯେହେତୁ ଏଇଟା ଇଟ୍ ଇଜ୍ ଏ ଷ୍ଟ୍ରାଟେଜି, ମନେ ରଖିବ ଯେ ଡ୍ରାଫ୍ଟ ନ୍ୟାସନାଲ୍ ଷ୍ଟ୍ରାଟେଜି ଫର୍ ରୁରାଲ୍ ଡେଭଲପମେଣ୍ଟ କେଉଁ ମିନିଷ୍ଟ୍ରି ରିଲିଜ୍ କରୁଛି, ଏଇଟା ଖାଲି ମନେ ରଖିବ। କେଉଁ ମିନିଷ୍ଟ୍ରି ରିଲିଜ୍ କରୁଛି? ମିନିଷ୍ଟ୍ରି ଅଫ ଟୁରିଜମ। ତାପରେ ଗଭର୍ଣ୍ଣମେଣ୍ଟ ଟୁ ରେଡ୍ୟୁସ୍ ରୋଡ୍ ଆକ୍ସିଡେଣ୍ଟ ଡେଥ୍ ବାଇ 50%, ଏଇଟା ଆମେ ଡିସ୍କସ୍ କରିଥିଲେ ଡେଲି କ୍ଲାସ୍ରେ। ସୋ ନୀତିନ, ଆମର ଯେଉଁ ନୀତିନ ଗଡ଼କରୀ ଅଛନ୍ତି ରୋଡ୍ ଟ୍ରାନ୍ସପୋର୍ଟ ଆଣ୍ଡ ହାଇୱେ, ସୋ ସିଏ ତାର ଟାର୍ଗେଟ୍ ରଖିଛନ୍ତି ଯେ 50% ବାଇ ଦ ଇୟର୍ ଅଫ୍ କେତେ 2024। ତାପରେ ଲାଷ୍ଟ ନ୍ୟୁଜ୍ ଆଜିର, UNDRR ରିପୋର୍ଟ ଅନ୍ ଡ୍ରଟ୍। UNDRR କ'ଣ? ୟୁନାଇଟେଡ୍ ନେସନ୍ ଅଫିସ୍ ଫର୍ ଡିଜାଷ୍ଟର ରିସ୍କ ରିଡକ୍ସନ୍, ଇଟ୍ ୱିଲ୍ ବି ଏ ପାର୍ଟ ଅଫ୍ ଡିସ୍କସନ୍ ଏଟ୍ ଭାଇଟାଲ୍ UN କ୍ଲାଇମେଟ୍ ଟକ୍ସ କଲ୍ COP26, ହୁଚ୍ ଇଜ୍ ସେଡ୍ୟୁଲ୍ ଟୁ ବି ପ୍ଲେସ୍ଡ ଗ୍ଲାସ୍ଗୋ ଇନ୍ ନଭେମ୍ବର 21। ସବୁଠୁ ଆଜିର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଏଇଟା ହେଲା। ତ ଏହାକୁ ମନେ ରଖିବ। ଆଉ ଯେଉଁ ଏଇଟା ତାକୁ, ଏଇ ଯେଉଁ ରିପୋର୍ଟର ଟାଇଟଲ୍ କ'ଣ, ଗ୍ଲୋବାଲ୍ ଆସେସମେଣ୍ଟ ରିପୋର୍ଟ ଅନ୍ ଡିଜାଷ୍ଟର ରିସ୍କ ରିଡକ୍ସନ୍, ଇଟ୍ ଇଜ୍ ଏ ସ୍ପେଶିଆଲ୍ ରିପୋର୍ଟ ଅନ୍ ଡ୍ରଟ୍ 2021। ସୋ ତାକୁ କିଏ ପବ୍ଲିଶ୍ କରୁଛି? UNDRR। ତ ଏଇଟା ବି ଇମ୍ପୋର୍ଟାଣ୍ଟ ନୁହଁ। ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ, ବେସିକାଲି UNDRR ଯେଉଁ ଅଛି ସେ ରିପୋର୍ଟଟାକୁ, ରିପୋର୍ଟ ଆସିବ, ବଟ୍ COP26, COP26 କେଉଁଠି ହେବ? 2021। ତ ଏଇଟା ଇମ୍ପୋର୍ଟାଣ୍ଟ। ତ ଆଜିର ଆମର ଯେଉଁ ଅବଜେକ୍ଟିଭ ଥିଲା ତାକୁ ଆମେ କମ୍ପ୍ଲିଟ୍ କରିଦେଲେ। ତ କାଲିଠୁ ତୁମେ ଯେଉଁ ୱିକ୍ 2 ପାଇଁ ପଢ଼ାପଢ଼ି କର। ପଢ଼ାପଢ଼ି କେଉଁଠୁ ଷ୍ଟାର୍ଟ କରିବ? ସେଣ୍ଟର ଷ୍ଟେଟ୍ ରିଲେସନ୍ ଠୁ ପୁରା ଡିଟେଲ୍ ପଢ଼ିବ, ଆଉ ଏଥିରେ ଜଷ୍ଟ ଖାଲି ଓଭରଭ୍ୟୁ କରିବ ବା ଗୋଟେ ଡାଇଗ୍ରାମ୍ କରିକି ମନେ ରଖିବ। ଏଠି କ'ଣ କରିବ ନା, ପାର୍ଲିଆମେଣ୍ଟ ସିଷ୍ଟମକୁ ଗୋଟେ ଇଜିଲି ମନେ ରଖିପାରିବ। ଦେଖ, ଟେବୁଲ୍ କରିବ, ପାର୍ଲିଆମେଣ୍ଟାରୀ ସିଷ୍ଟମ ଟେବୁଲ୍ କଲ, ଟେବୁଲ୍ରେ କଲମ୍ କରିବ, ଗୋଟେ ହେଲା ପାର୍ଲିଆମେଣ୍ଟାରୀ କମେଣ୍ଟ ଆଉ କ'ଣ ପ୍ରେସିଡେନ୍ସିଆଲ ଗଭର୍ଣ୍ଣମେଣ୍ଟ। ପାର୍ଲିଆମେଣ୍ଟାରୀ ପ୍ରେସିଡେନ୍ସିଆଲ ତୁମେ ଜାଣିଛ, ପାର୍ଲିଆମେଣ୍ଟାରୀରେ କିଏ ଆମର ପ୍ରାଇମ୍ ମିନିଷ୍ଟର ହେଡ୍, ଆଉ ପ୍ରେସିଡେନ୍ସିଆଲରେ ପ୍ରେସିଡେଣ୍ଟ ଆମର ରିଏଲ୍ ହେଡ୍, ଯେଉଁଟା କୁହାହେଉଛି ରିଏଲ୍ ହେଡ୍ ଆଉ ନୋମିନାଲ୍ ହେଡ୍। ତ ତାକୁ ଯଦି ଦେଖିବ ତୁମେ ଇଜିଲି ପଢ଼ିପାରିବ, ବଟ୍ ଏଥିରେ ମୋର ଇଣ୍ଟେନ୍ସନ୍ କ'ଣ ନା, ଫାର୍ଷ୍ଟ ତୁମେ ଲେଖିବ ଯେ ଫିଚର, ଏଠି ଫିଚର ଲେଖିବ, ଫାର୍ଷ୍ଟ ନୋରେ ଫିଚର ଲେଖିବ, ଯାହା ସବୁ ଫିଚର ପାର୍ଲିଆମେଣ୍ଟାରୀ ଗଭର୍ଣ୍ଣମେଣ୍ଟର ଏଠି ପ୍ରେସିଡେନ୍ସିଆଲ ଗଭର୍ଣ୍ଣମେଣ୍ଟର ମେନ୍ସନ୍ କରିବ। ତାପରେ ସେକେଣ୍ଡ କ'ଣ, ମେରିଟ, ମେରିଟ ୟାର ମେରିଟ କ'ଣ, ୟାର ମେରିଟ କ'ଣ ମେନ୍ସନ୍ କରିବ। ତାପରେ ଡିମେରିଟ, ଡିମେରିଟ ୟାର ଡିମେରିଟ କ'ଣ, ୟାର ଡିମେରିଟ କ'ଣ। ତ ଏତିକି ଆମେ ଜାଣିଲେ, ଏତିକି ଜାଣିଲା ପରେ ଆମ କଣ୍ଟ୍ରି କ'ଣ କରିଛି, ଇଣ୍ଡିଆ କ'ଣ କରିଛି, ଗୋଟେ ପାର୍ଲିଆମେଣ୍ଟାରୀ ସିଷ୍ଟମ ଆଡପ୍ଟ କରିଛି। ତ ପାର୍ଲିଆମେଣ୍ଟାରୀ ସିଷ୍ଟମ କ'ଣ ପାଇଁ ଆଡପ୍ଟ କରିଛି, ତାର ରିଜନ। ତ ଏଇଟା କ'ଣ କ୍ୱେଶ୍ଚନ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା, ମେନ୍ ପାଇଁ ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚନ କ'ଣ ଆସିବ ନା, ଇଣ୍ଡିଆ ଆଡପ୍ଟେଡ୍ ପାର୍ଲିଆମେଣ୍ଟାରୀ ସିଷ୍ଟମ ଜଷ୍ଟିଫାଇ ଅର୍ କମେଣ୍ଟ। ତାପରେ ଏଇଟା କ୍ୱେଶ୍ଚନ ଆସିବ, ଏଇଟା କ୍ୱେଶ୍ଚନ ଆସିବ, ନହେଲେ ଏଇଟା ଆସିବ। ଓକେ, ଏଇଟା କ'ଣ ପାଇଁ ଆସିବ ନା, ଇଣ୍ଡିଆ ଓ ବ୍ରିଟିଶ ମଡ଼େଲ, ଇଣ୍ଡିଆ ବି ଫଲୋ କରୁଛି ପାର୍ଲିଆମେଣ୍ଟାରୀ ସିଷ୍ଟମ, ବ୍ରିଟିଶ ବି ଫଲୋ କରୁଛି ପାର୍ଲିଆମେଣ୍ଟାରୀ ସିଷ୍ଟମ, ତାହେଲେ ଡିଷ୍ଟିଙ୍କସନ୍ କ'ଣ, ତିନି ଚାରିଟା ଡିଷ୍ଟିଙ୍କସନ୍ ଅଛି, ମେ ବି ତିନିଟା ଡିଷ୍ଟିଙ୍କସନ୍ ଅଛି, ତାକୁ ମନେ ରଖିବ। ତ ଏଇଟା ମିଶିକି ବି ପଳାଇ ଆସିବ କ୍ୱେଶ୍ଚନ, ହ୍ୱାଇ ଇଣ୍ଡିଆ ଆଡପ୍ଟେଡ୍ ପାର୍ଲିଆମେଣ୍ଟାରୀ ସିଷ୍ଟମ ଆଣ୍ଡ ଡିଫରେନ୍ସିଏଟ୍ ଇଣ୍ଡିଆନ୍ ଆଣ୍ଡ ବ୍ରିଟିଶ ମଡ଼େଲ ଅଫ୍ ପାର୍ଲିଆମେଣ୍ଟାରୀ ସିଷ୍ଟମ ଗଭର୍ଣ୍ଣମେଣ୍ଟ। ଏଇ କ୍ୱେଶ୍ଚନ ହିଁ ମୁଁ ତୁମକୁ ପକାଇବି। ଓକେ, ସୋ ଏଇ କ୍ୱେଶ୍ଚନର ଆନ୍ସର ଲେଖିବା ପାଇଁ ଟ୍ରାଏ କରିବ। ତାପରେ ଫେଡେରାଲ ସିଷ୍ଟମ, ଫେଡେରାଲ ସିଷ୍ଟମ ବି ସେଇ ଟାଇପ୍ର। ଦେଖ, ଦୁଇଟା ସିଷ୍ଟମ ଅଛି, ଦୁଇଟା ସିଷ୍ଟମକୁ ହିଁ ଆମେ ପଢ଼ିବା। ତ ଫେଡେରାଲ ସିଷ୍ଟମ ହେଡିଂ ଦେବ, ଫିଚର ଲେଖିବ, ଏଠି ଏଠି ଫାର୍ଷ୍ଟ ରୋରେ ଫିଚର ଲେଖିବ, ଏଠି ଫେଡେରାଲ, ଏଠି ୟୁନିଟାରୀ। ତ ଫିଚର ଦେଖିବ ଫେଡେରାଲର କ'ଣ କ'ଣ ଫିଚର, ୟୁନିଟାରୀର କ'ଣ କ'ଣ ଫିଚର ଲେଖିବ। ତାପରେ ଏତିକି ହିଁ, ଏତିକି ଖାଲି ମନେ ରଖିବ। ତାପରେ ଫେଡେରାଲ ସିଷ୍ଟମରେ କ'ଣ କ'ଣ ସବୁ ଅଛି ତାକୁ ନେଇକି ଇଭାଲୁଏସନ୍ ଅଛି। ଓକେ, ସୋ ଫେଡେରାଲ ସିଷ୍ଟମରେ କ'ଣ ମେରିଟ୍ ଅଛି, କ'ଣ ଡିମେରିଟ୍ ଅଛି, ତାକୁ ନେଇକି ସେ କ'ଣ କରୁଛି ନା, କ୍ରିଟିକାଲି ଆନାଲିସିସ୍ କରୁଛି। ତ ତୁମକୁ କ'ଣ କ୍ୱେଶ୍ଚନ୍ ଆସିବ ନା, କ୍ରିଟିକାଲି ଇଭାଲୁଏଟ୍ ଦ ଫେଡେରାଲ ସିଷ୍ଟମ ଅଫ୍ ଇଣ୍ଡିଆ, ବା ଆମର କ୍ରିଟିକାଲି ଇଭାଲୁଏଟ୍ ଦ ଫେଡେରାଲ ସିଷ୍ଟମ ଅଫ୍ ଇଣ୍ଡିଆ, ଯେଉଁ କଣ୍ଟେକ୍ସରେ ସେ କହିଥିବ ସେଇ କ୍ୱେଶ୍ଚନ୍ ଆସିବ ତୁମକୁ। ଆଗରୁ ଯେଉଁ ବେସିକାଲି ଏଥିରୁ ଯେଉଁ କ୍ୱେଶ୍ଚନ୍ ଆସିବ, ଆମର ଡିପିଏସ୍ପିରେ ମେଜର କ୍ୱେଶ୍ଚନ୍ କ'ଣ ନା, ଡିପିଏସ୍ପି ଆଉ ଫଣ୍ଡାମେଣ୍ଟାଲ ରାଇଟ୍ ଭିତରେ ଡିଫରେନ୍ସ କ'ଣ। ଓକେ, ତାପରେ
ଏମିତି ବି କ୍ୱେଶ୍ଚନ୍ ଆସିବ, କ୍ୱେଶ୍ଚନ୍ ଆଗରୁ ଆସିଥିଲା ଆର୍ଟିକଲ 32, ସେଇଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ ନେଇକି ଆସିଥିଲା। ତ ଡିପିଏସ୍ପିକୁ ନେଇକି ଆଉ କ'ଣ କ୍ୱେଶ୍ଚନ୍ ଆସିବ ନା, ଆମର ଯେଉଁ ଡାଇରେକ୍ଟିଭ୍ ପ୍ରିନ୍ସିପୁଲ୍ ଅଛି ତାକୁ ସାଙ୍କ୍ସନ୍ କ'ଣ ପାଇଁ କରାଯାଇଛି, ଓକେ, କିମ୍ବା କ୍ରିଟିକାଲି ଆନାଲାଇଜ୍ ଦ ଡାଇରେକ୍ଟିଭ୍ ପ୍ରିନ୍ସିପଲ୍ସ ଇଭେନ୍ ଇନ୍ ଇଣ୍ଡିଆନ୍ କନ୍ଷ୍ଟିଟ୍ୟୁସନ୍, କିମ୍ବା ଇଟି ୟୁଟିଲିଟି, ଡାଇରେକ୍ଟିଭ୍ ପ୍ରିନ୍ସିପଲ୍ର ୟୁଟିଲିଟି କ'ଣ, ଏଇଟା ବି ଇମ୍ପୋର୍ଟାଣ୍ଟ। ତାପରେ କନ୍ଫ୍ଲିକ୍ଟ ବିଟୱିନ୍ ଫଣ୍ଡାମେଣ୍ଟାଲ ରାଇଟ୍ ଆଣ୍ଡ ଡାଇରେକ୍ଟିଭ୍ ପ୍ରିନ୍ସିପଲ୍, ତ ଫଣ୍ଡାମେଣ୍ଟାଲ ରାଇଟ୍ ଆଉ ଡାଇରେକ୍ଟିଭ୍ ପ୍ରିନ୍ସିପଲ୍ ଭିତରେ କ'ଣ ସବୁ କନ୍ଫ୍ଲିକ୍ଟ ରହିଛି ତାକୁ ଏଥିରେ ମେନ୍ସନ୍ ହେଇଛି। ତାପରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଡାଇରେକ୍ଟିଭ୍ ପ୍ରିନ୍ସିପଲ୍ କ'ଣ ହେଇଛି ନା, ଆମେ ଡାଇରେକ୍ଟିଭ୍ ପ୍ରିନ୍ସିପଲ୍ କ'ଣ, ଦିଜ୍ ଆର୍ ଦ ଇନ୍ଷ୍ଟ୍ରୁମେଣ୍ଟ ବା ଇନ୍ଷ୍ଟ୍ରକ୍ସନ୍ ଟୁ ଷ୍ଟେଟ୍ ବାଇ କନ୍ଷ୍ଟିଟ୍ୟୁସନ୍ ଟୁ ମେକ୍ ସମ୍ ପ୍ରୋଭିଜନ୍ ଅର୍ ଡେଭଲପମେଣ୍ଟ ନା ନାଇଁ। ତ ସେଇଥିରେ ଆମର କ'ଣ ହେଉଛି ନା, ଯେତେବେଳେ ଡାଇରେକ୍ଟିଭ୍ ପ୍ରିନ୍ସିପଲ୍, ସପୋଜ୍ ଆର୍ଟିକିଲ 39, ଆର୍ଟିକିଲ 39 ଯେତେବେଳେ ସେ ଇମ୍ପ୍ଲିମେଣ୍ଟ କରୁଛି, କେମିତି ଇମ୍ପ୍ଲିମେଣ୍ଟ କରୁଛି, ଲ ମେକିଂ କରିକି ଇମ୍ପ୍ଲିମେଣ୍ଟ କରୁଛି ନା ନାଇଁ, ଲ ମେକିଂ କିମ୍ବା ଗୋଟେ ସ୍କିମ୍ ଆଣୁଛି, ତ ସେଇ ଯେଉଁ ଲ ମେକିଂ କିମ୍ବା ସ୍କିମ୍ ଯେଉଁ ଆଣୁଛି, ସେଇ ଯେଉଁ ଇମ୍ପ୍ଲିମେଣ୍ଟେସନ୍କୁ ଏଥିରେ ମେନ୍ସନ୍ କରୁଛି। ତ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ନା, ଡିପିଏସ୍ପି ଆଉ ଫଣ୍ଡାମେଣ୍ଟାଲ ରାଇଟ୍ ଭିତରେ ଡିଫରେନ୍ସ କ'ଣ, ଆଉ ୟୁଟିଲିଟି ଅଫ୍ ଡାଇରେକ୍ଟିଭ୍ ପ୍ରିନ୍ସିପଲ୍ କ'ଣ, ତାପରେ ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଆଉ ଡାଇରେକ୍ଟିଭ୍ ପ୍ରିନ୍ସିପଲ୍ ଭିତରେ କନ୍ଫ୍ଲିକ୍ଟ କ'ଣ ପାଇଁ ହେଉଛି, ଆଉ ତାକୁ ଡାଇରେକ୍ଟିଭ୍ ପ୍ରିନ୍ସିପଲ୍କୁ ଆମେ ଇମ୍ପ୍ଲିମେଣ୍ଟ କେମିତି କରୁଛି ଆମର ଷ୍ଟେଟ୍, ଏଇଟା ଇମ୍ପୋର୍ଟାଣ୍ଟ। ଫଣ୍ଡାମେଣ୍ଟାଲ ରାଇଟ୍, ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ଗୋଟେ କ୍ୱେଶ୍ଚନ୍ ଆସିବ, ଗୋଟେ କ୍ୱେଶ୍ଚନ୍ କ'ଣ ନା, ଡିସ୍କସ୍ ଦ ଫିଚର୍ ଆଣ୍ଡ ସିଗ୍ନିଫିକାନ୍ସ ଅଫ୍ ଫଣ୍ଡାମେଣ୍ଟାଲ ଡ୍ୟୁଟି। କ୍ରିଟିସିଜିମ୍ ଆସିନପାରେ, ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ନେଇକି କ୍ରିଟିସିଜିମ୍ କ୍ୱେଶ୍ଚନ୍ ଆସିନପାରେ, ବଟ୍ ତୁମର କ୍ୱେଶ୍ଚନ୍ କ'ଣ ରହିବ ନା, ଡିସ୍କସ୍ ଦ ଫିଚର୍ ଅଫ୍ ଫଣ୍ଡାମେଣ୍ଟାଲ ରାଇଟ୍ ଆଣ୍ଡ ଏଲ୍ସୋ ଡିସ୍କସ୍ ଦ ସିଗ୍ନିଫିକାନ୍ସ। ଫଣ୍ଡାମେଣ୍ଟାଲ ଡ୍ୟୁଟି କମ୍ପ୍ଲିଟ୍। ତାପରେ ଆମେଣ୍ଡମେଣ୍ଟ ଅଫ୍ ଦ କନ୍ଷ୍ଟିଟ୍ୟୁସନ୍, ଆମେଣ୍ଡମେଣ୍ଟ ତୁମର ଆସିବନି, ମେନ୍ କ୍ୱେଶ୍ଚନ୍ ଆସିବନି। ତ ବେସିକାଲି ଏଇ ଯେଉଁ ଆମେଣ୍ଡମେଣ୍ଟ ହେଇଛି 101 GST ଆମେଣ୍ଡମେଣ୍ଟ, ସେଥିରେ ନେଇକି ପ୍ରିଲିମ୍ ତ ଆସିଛି, ତାପରେ ପଲିଟିରୁ କ୍ୱେଶ୍ଚନ୍ ଆସିପାରେ ଟାଇପ୍ ଅଫ୍ ଆମେଣ୍ଡମେଣ୍ଟ, ସେଇଟା ପ୍ରିଲିମ୍ ପାଇଁ, ଯେଉଁଟାକି ତୁମେ ଏକ୍ଜାମ୍ ଦେଇଛ, ତ ଏଇଥିରୁ କ୍ୱେଶ୍ଚନ୍ କିଛି ପ୍ରାକ୍ଟିସ୍ କରିବା ଦରକାର ନାହିଁ। କିନ୍ତୁ ଆମେଣ୍ଡମେଣ୍ଟ ପ୍ରୋସିଜିଓର ଅଛି ତାକୁ ନେଇକି କ୍ରିଟିସାଇଜ୍ କରାଯାଇଛି, ତ ଏଇ ପାର୍ଟକୁ ବି ତୁମେ ଟିକେ ସର୍ଟ ନୋଟ୍ କରିକି ଲେଖିପାରିବ, 5 ମାର୍କର ସର୍ଟ ନୋଟ୍ ଲେଖିପାରିବ, ଯେ କ୍ରିଟିସିଜିମ୍ ଅଫ୍ ଦ ଆମେଣ୍ଡମେଣ୍ଟ ପ୍ରୋସିଜିଓର ଗିଭେନ୍ ଇନ୍ କନ୍ଷ୍ଟିଟ୍ୟୁସନ୍। ତାପରେ ବେସିକ୍ ଷ୍ଟ୍ରକ୍ଚର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆମର ବେସିକ୍ ଷ୍ଟ୍ରକ୍ଚର ଏମର୍ଜେନ୍ସ କେମିତି ହେଇଥିଲା ତୁମକୁ ମନେ ରଖିବା ପାଇଁ ପଡ଼ିବ ବା କ୍ୱେଶ୍ଚନ୍ ଆସିବ। ସୋ ଡିସ୍କସ୍ ଦ ଇଭଲ୍ୟୁଏସନ୍ ଅଫ୍ ବେସିକ୍ ଷ୍ଟ୍ରକ୍ଚର୍ ଅଫ୍ ଦ କନ୍ଷ୍ଟିଟ୍ୟୁସନ୍, ତ ତୁମେ କ'ଣ କରିବ ନା, ଯେଉଁ ଟୋଟାଲ ଆମର ଯେଉଁ ଯେତେଟା କେସ୍ ଅଛି ତାକୁ ନେଇକି ଜଷ୍ଟ ସବୁ ପଏଣ୍ଟରେ ସେଇ କେସ୍ ଗୁଡ଼ାକର ଡେଭଲପମେଣ୍ଟ ସବୁ ମେନ୍ସନ୍ କରିବ। ସୋ ଏତିକି ଯଦି କଲ, ତୁମର ଏଇ ୟୁନିଟ୍ 1ଟା ପାର୍ଟ କମ୍ପ୍ଲିଟ୍ ହେଇଗଲା, ତାପରେ ଏଠୁ ଷ୍ଟାର୍ଟ କର ପଢ଼ା। ଓକେ, ସୋ ଆଜି ପାଇଁ ଏତିକି, ଆଉ କାହାର କ'ଣ ଡାଉଟ୍ ଅଛି ବା କିଛି କନଫ୍ୟୁଜନ୍ ରହୁଛି ପଢ଼ିବାରେ, ତୁମେ ପଚାରିପାର, ନହେଲେ ବନ୍ଦ କରିବା। Thank you, sir. Thank you so much. Good night. Okay. Thank you, all of you. Bye-bye. Namaskar, sir.